ହ୍ୟୁମାନ ପ୍ରୋଟେକ୍ସନ ତରଫରୁ ଆଜିର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ତାଲିମ ବ୍ୟାଚ 52 ଆମର ଏଇ ନେହେରୁ ବସ୍ତି 8 ନମ୍ବରର ନେହେରୁ ବସ୍ତିରେ ଯୋଉ ଆରମ୍ଭ ହେବାକୁ ଯାଉଛି ସେଥିରେ ଉପସ୍ଥିତ ଥିବା ଆମର ଅତିଥିମାନଙ୍କୁ ଏବଂ ଆମର ଅନଲାଇନରେ ଯୋଉ ବାହାରୁ ଜଏନ୍ କରିଛନ୍ତି ଆମ ସହିତ କନେକ୍ଟେଡ୍ ଅଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଆଜି ଆମେ ଏଇ ଶୁଭ କାମଟି ଆରମ୍ଭ କରିବା ଏଇ ଏକ ଶୁଭ କାର୍ଯ୍ୟରୁ ସେଇଟା ହଉଛି ଦୀପ ପ୍ରଜ୍ୱଳନ କରି ଆମେ ପ୍ରତ୍ୟେକ ଶୁଭ କାମ ଆରମ୍ଭ କରୁ ଦୀପ ପ୍ରଜ୍ୱଳନ କରି ତେଣୁ ସାର୍ ମାନଙ୍କୁ ଅନୁରୋଧ ପଡ଼ନ୍ତୁ ଯେ ଦୀପ ପ୍ରଜ୍ୱଳନ କରି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ ପିଲାମାନେ ଆଜି ଏକ ଖୁସିର କଣ ପାଇଁ ଆଜି ଏକ ଖୁସିର ଦିନ କାହିଁକି ନା ଆଜି ଏଠାରେ ଆମ ବ୍ୟକ୍ତିତ୍ୱ ବିକାଶ ତାଲିମର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି 8 ନମ୍ବର ଏଇ ନେହେରୁ ବସ୍ତିରେ ହଁ କି ନାଇଁ ଆମେ ମାନେ ଦୀର୍ଘ 10-15 ଦିନ ହେଲାଣି ଚେଷ୍ଟା କରୁଛେ ତମେ ମାନେ ଆସୁଛ ଏକାଠି ହୋଇଛ ଆମେ କେବେ ଆରମ୍ଭ କରିବା ବୋଲି ତାର ଭାବୁଥିଲେ ଆଉ ମଧ୍ୟ ତମମାନଙ୍କର ଯୋଉ ପ୍ରୋସେସ ଦେଇ ଆସିବା କଥା ସେଇ ବାଟ ସେଇ ପ୍ରୋସେସ ଦେଇକି ମଧ୍ୟ ଆମେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଆମେ ଯୋଡି ସାରିଲେ ଆଜି ହଉଛି ସେଇ ଦିନ ଆସି ପହଞ୍ଚିଛି ଯାହାର ଶୁଭ ଉଦ୍ଘାଟନ ଆମେ କରିବା ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମ ଯାହାକି ଆମେ 2017 ମସିହାରୁ ଆରମ୍ଭ କରି ଆସିଛୁ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆଉ ବିଭିନ୍ନ ଜାଗାରେ ସ୍ଲମରେ ଅନାଥାଶ୍ରମରେ ବିଭିନ୍ନ ଜାଗାରେ ଯୋଉଠି ତମମାନଙ୍କ ଭଳିଆ ପିଲାମାନେ ରହୁଛନ୍ତି ଆଉ ଆଜି ଏଇ ବ୍ୟାଚର ନମ୍ବର ହଉଛି 52 ଆଉ ଏଇ କାର୍ଯ୍ୟକ୍ରମଟି ଆମେ ଆଜି ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଜଷ୍ଟ ଖାଲି ସୂଚନା ଟିକେ ଦେବି ଯେ ଆମ ସହିତ ଯୋଉମାନେ ଅଛନ୍ତି ସେମାନଙ୍କ ବିଷୟରେ ମୁଁ କହିଦଉଛି
আজি আমার সহিত অছন্তি আমার হিউম্যান পটেনশিয়াল ডেভেলপমেন্ট ট্রাস্টর ম্যানেজিং ট্রাস্টি শ্রীযুক্ত রাজকুমার সুতার স্যার। সে নালকোরু রিটায়ার্ড করে উচ্চ পদবীরে থাকে সেটি রিটায়ার্ড করে তাপরে সে নিজে এই সামাজিক কার্যের নিয়োজিত করছেন আেশি ভালো পাঁচ তোম মানক ভাইয়া পিলা মানুষ যে আসি সে কিছু তোম আশীর্বাদ দেবে এবং কিছু তাঁর জীবন বিষয়ে কিছু কহবে যেটা কি সে এত কাম করে আসছেন তাঁর শিখবাকে মিলব প্রেরণা মিলব তেমন স্যারকে স্যার আমি বহু কিছু শুনবা আগুন বর্তমান সহিত অনেক আমার সহিত শ্রীযুক্ত সুধাংশু শেখর পণ্ডা রেণুকা পণ্ডা তাঁর সেই বিজি শিডিউল ভিতরে কিছু সময় বাহার করে আজ রবিবার সত্ত্বেও সে তোমার পাখক আসছেন তাঁর নিজ পার্সোনাল টাইম বাহার করি আসছেন কাহিকি না সে তোম মান ভাইয়া পিলা মানুষ বহু ভালো পাঁচি আগুক তো আমি জানিবা ম্যাডাম স্যার বিষয়ে সদস্য কিভাবে ভাবে আগুন আগে তোম মানুষ ভাইয়া পিলা মানে কমিটি অধিক রু অধিক উপকৃত হবে স্যার সেইপাই সবুলে ভাবুন আপনি সি বিভিন্ন লোক এটি আমার সহ যোগুন যে কি তোম মানুষ কিছু কহবে এবং তোম মানে বহু কিছু জাঁপার আহরি আমার সহ অধীর কলকাতার শ্রীযুক্ত জলধর স্বাইন স্যার স্যার কলকাতার থাই সে আজ এটি আমার সহ যোগাইকি অনেক তোম মানুষ কিছু কহবে কিভাবে ভাবে এই কষ্ট করে পরিশ্রম করে সে জীবনে আগুন সফলতার পাহাচ চড়ছেন বর্তমান সে সুইডেন স্টকহোমে অনেক যা সেটা সে করছেন সে বিষয়ে তোমাকে কিছু কহবে যোটা জাঁলে কি তোমার কামে আসো তুমি বি তাঁর ইনস্পিরেসন পাইব কমিটি আমি জীবনরে আগুক বড় আজ হচ্ছে এই যে তালিমের ইনগ্রেসন দিন মানে তুমি মানে আজ আমার শুনব এটি যে আমার সহ কনেক্টেড অনলাইনে অফলাইনে উপস্থিত যে অনেক শুনব শিখব জাঁব আপরে যে এই প্রোগ্রামে তালিমটা আমার সরব আগুন তোমাকে কহিলি এটা কম 25 দিন 25 দিন 50 ঘন্টার ট্রেনিং তেমন যেদিন এটা সরব তাপরে আমি এইভাবে গোটে কনক্লুডিং প্রোগ্রাম বি করা আজ আমি মানে কুচি সেদিন আমি মানে করবু না আমি মানে শুনব তোমাকে করব হল যা শিখিব সেটা সেয়ার করব বর্তমান এই কার্যক্রম আগুক আগে নেওয়া আমার সহ অনেক শ্রীযুক্ত সুতার স্যার অনুরোধ করবি সে আগুক অতিথি মান ব্যক্তিগত বিকাশ ৪৫ ঘন্টা ধরি ব্যক্তিত্ব বিকাশ তালিম দেবে আমার মীনা ম্যাডাম সুখদেব ১৭ জন অনলাইন রয়েছে তোমাকে দেখ আর সে ভিতরে আমার যে দুজন অতিথি অনেক জনে জলধর স্বাইন মহাশয় সে কলকাতার জয়েন করছেন জনে ওড়িয়া লোক সে সুন্দর সুইডেন জয়েন করছেন এবং তা সহিত যে এই ব্যক্তিগত বিকাশ কার্যক্রমকে আদি পর্যন্ত আগেই নিয়েছেন যা ফলে আমি ৫১ ব্যাচ সারি উদ্যোক্তা
ଯିଏକୁ ଆରମ୍ଭ କରିଥିଲେ ସେ ଡକ୍ଟର ହରପ୍ରସନ୍ନ ଦାସ, ସେ ତମମାନଙ୍କୁ ମଧ୍ୟ ଆସିକି କହିବେ କନ୍ୟା ମହାଚର ମ୍ୟାଡାମ ହୋଇଥିଲେ, ସେ ବି ଆମର ଶୁଭେଚ୍ଛୁ, ସିଏ ଆମର ଏଇ ପ୍ରୋଗ୍ରାମ ମଧ୍ୟ ଅସୁଦୂର ବମ୍ବେରୁ ରହିକରି ସିଏ ସହଯୋଗ କରୁଛନ୍ତି। ନାଇଜେରିଆରୁ ସଂଗ୍ରାମ ପଟ୍ଟନାୟକ ମଣ୍ଡଳୀ ଆମର ଭାଇ ସିଏ ବି ଅଛନ୍ତି। ଭୁବନେଶ୍ୱର ଆହୁରି ବହୁତ ବହୁତ ବଡ଼ ଯେଉଁମାନେ ଏଇ ଗତିତ ବିକାଶ କୁମାର ଦାସ ଏଥିରେ ବହୁତ ଲୋକ ଦେଖୁଛନ୍ତି ଆଜି ତମମାନଙ୍କର ଏଇ କାର୍ଯ୍ୟ କରୁଛନ୍ତି। ସେମାନେ ଯଦି ସମୟ ପାଇଲେ ହୁଏତ କିଏ ତମ ତାରିଖରେ ସୁଯୋଗ ପାଇଲେ ହୁଏ କିଏ ଆସି ତମମାନଙ୍କୁ ଭେଟିକିରି ଯିବ। ତ ଏଇ ଯୋଉ ସାର୍ ମୋ ପାଖରେ ବସିଛନ୍ତି ସୁଧାଂଶ ଶେଖର ପଣ୍ଡା, ତାଙ୍କ ଘର ବରହମପୁର, ସେ ଜଣେ ଆରମ୍ଭ ଟାକ୍ସ କରିଛନ୍ତି, ଆରମ୍ଭ କରିଥାନ୍ତୁ ଓକିଲ, କିନ୍ତୁ ସମାଜ ସେବା ହେଉଛି ତାଙ୍କର ଲକ୍ଷ୍ୟ, ସେଥିପାଇଁ ଏତେ ଦୂରରୁ ସେ ତମମାନଙ୍କ ପାଖକୁ ଆସିଯାଇଛନ୍ତି। ଆଉ ମ୍ୟାଡାମଙ୍କର ମଧ୍ୟ ସେ ପ୍ରକାର ସମାଜ ସେବା ପ୍ରତି ଆଗ୍ରହ ରହିଛି, ଯାହାଫଳରେ କି ସିଏ ବି ରାମେଶ୍ୱର ପାଟଣା ନାଇକି ରାମେଶ୍ୱର ପାଟଣାରୁ ଭୁବନେଶ୍ୱର କେତେ ବାଟ ସାର ମ୍ୟାଡାମ ଆସିକି ତମମାନଙ୍କୁ ଆସିଲେ ତମମାନଙ୍କୁ ଆସିକି ଆଶୀର୍ବାଦ ଦେଇଛି। ବାକି ଯେ ଅନଲାଇନ୍ରେ ଆପଣ ଯେଉଁ ଅଛନ୍ତି ଜଳତର ସାହେବ ମହାଶୟ, ସେ ହେଉଛନ୍ତି ଭିତରେ ଭିତରେ କଥା ହୁଏନି, କଣ ନିଜ ଭିତରେ କଥା ହୁଏନି, ଆଉ ଜଣେ ଜଳଧର ସାହି ମହାସଚିବ ଅଛନ୍ତି କୋଲକାତାରୁ, ସେ ବୃତ୍ତିରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଭିନ୍ନ କମ୍ପାନୀ ଔଷଧ ହିସାବପତ୍ର ରଖିବା ଦରକାର ଥିଲା, ଆଉ ବହୁତ ବଡ଼ ବଡ଼ କମ୍ପାନୀ ସହିତ ତାଙ୍କ ସମ୍ପର୍କ ଅଛି, ତାଙ୍କର ସେ ସେଇ ଯୋଉ ଆକାଉଣ୍ଟସ ଲାଇନ୍ରେ ତାଙ୍କର ଉପଦେଷ୍ଟା ଭାବରେ ସେ କାର୍ଯ୍ୟ କରୁଛନ୍ତି। ଆଉ ସୁଦୂର ସ୍ୱିଡେନରୁ ଆମର ଜଣେ ଓଡ଼ିଆ ଭାଇ ଦାସ ଭାଇ ସେଇଠି ସିଏ ଟିକେ ଆଗ୍ରହ ପ୍ରକାଶ କରିଥିଲି ତମମାନଙ୍କୁ ବିପଦ କହିବା ପାଇଁ ଆମ ସୁଯୋଗ ଦେଇଛି, ସମସ୍ତଙ୍କୁ ସ୍ୱାଗତ ଜଣାନ୍ତୁ। ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ପ୍ରସ୍ତୁତି ବିକାଶ ବିଷୟରେ ତମେ ପରେ ଆମକୁ 88 ଘଣ୍ଟା ଧରି କାର୍ଯ୍ୟକ୍ରମ ହବ, ସେଥିରେ ଭୂଷଣ ହବ ଜାଣେ କେତେ ସବୁ ସୂଚନା ଦେଉଛି, ଆମେ କାହିଁକି ଆମେ କାହିଁ କରୁ ଯାହାର ନାଁ ଆମେ ଦେଖିବୁ କ'ଣ ହେଉଛି ଚତୁର୍ଥ ବିକାଶ, ଚତୁର୍ଥ ଶବ୍ଦଟା କୋଉଠୁ ଆସିଛି, ସେ ମଣିଷ କୋଣିଆଟାକୁ ତମମାନଙ୍କ ଭିତରେ ସୃଷ୍ଟି କରିବା ପାଇଁ ଏଇ ବ୍ୟକ୍ତି ବିକାଶ କାର୍ଯ୍ୟକ୍ରମ ସେଗୁଡା ମୂଳତଃ ଆମକୁ ଜ୍ଞାନ ସହିତ ଆମ ଦୁନିଆ ସହିତ ପରିଚୟ କରିବା ପାଇଁ ସାହାଯ୍ୟ ଦେବ, ପାଠ ପଢ଼ିକାଂଶ ହେଲା ଅଧିକାଂଶ ପାଠ ପଢ଼ିପାରିବା, ଅଧିକାଂଶ ଜିନିଷ ଜାଣିପାରିବା, ଆମେ ଯୋଉ ଲାଇନ୍ରେ ଯିବାକୁ ଚାହିଁବା ସେଇ ଲାଇନ୍ରେ ବଢିବା ପାଇଁ ସେଗୁଡା ଆମକୁ ମୂଳ ଭାବରେ ସାହାଯ୍ୟ କରିବ। ଜଣେ ଖାଲି ପାଠ ପଢ଼ିଗଲେ କହିବନି, ପାଠ ସହିତ ଟିକେ ଅନ୍ୟାନ୍ୟ ଜିନିଷ ଦରକାର, ଯୋଉଟାକି ଆମେ ବ୍ୟବହାରିକ ଜ୍ଞାନ ବୋଲି କହୁ, ଗୋଟେ ଜ୍ଞାନ ହେଲା ଆମେ ପୁସ୍ତକରୁ ପାଇଲେ ଆମର, ତାପରେ ଆହୁରି ଆମର ବ୍ୟବହାର ଜ୍ଞାନ ଯୋଉଟାକି ଆମର ଭବିଷ୍ୟତରେ କାର୍ଯ୍ୟ କରିବ ସେଇଟା ଆମେ ସେ ଜ୍ଞାନଟା ଆମେ ଆହରଣ କରିବା, କିନ୍ତୁ ସେଇ ସୁଯୋଗଟା ସେମାନେ ପାଆନ୍ତି ନାହିଁ। ଯୋଉମାନଙ୍କର ସମ୍ବଳ ଅଛି, ପଇସା ଅଛି, ଭଲ ଭଲ ସ୍କୁଲରେ ଯୁଆଡ଼େ ପଢୁଛନ୍ତି, ଯୋଉ ବାପା ମାନେ ଘରେ ଅଧିକା ଖର୍ଚ୍ଚ କରିବେ, ସେମାନେ ପଇସା ଦେଇକି ପର୍ସନାଲ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନାଁରେ ଟ୍ରେନିଂ ଦେଉଛନ୍ତି ବୁଝିଲେ। କିନ୍ତୁ ଆଉ କେତେ ଜାଗାରେ ଅଛନ୍ତି ଯୋଉଟା ବାପା ମାନଙ୍କର ତାଙ୍କର ଆର୍ଥିକ ଅବସ୍ଥା ସଫଳ ନୁହଁ, ପିଲାକୁ ମୂଳ ପାଠ ପଢିବାରେ ହେଉଛି ତାଙ୍କର ଲକ୍ଷ୍ୟ, ପିଲା ପାଠ ପଢିବ ପଇସା ପାଇଲେ ସମସ୍ତେ ବାପା ମା ଚାହାନ୍ତି, କିନ୍ତୁ ସେଠାରେ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ସମସ୍ତଙ୍କ ପାଖରେ ସମ୍ଭବ ନଥାଏ, ତେଣୁ ସେୟା ବିଚାର କରିକିରି ଆମର ଏଇ ଯୋଉ ଟ୍ରଷ୍ଟ ଯେଉଁମାନେ ପୋଟେନ୍ସିଆଲ ଗଭର୍ଣ୍ଣମେଣ୍ଟ ପିଲାମାନେ ବିନା ମ୍ୟାଡାମ କିଛି ଶୁଭା ଯାଉନି, ମ୍ୟୁଟ ହେଇଯାଇଛି।
ए व्यक्तित्व विकास ट्रेनिंग माध्यम रे तमन को दबो तम ए जो 28 घंटा का ट्रेनिंग हबो हमरा जे दूर आछन से केते बात दोगे सुन तमन को हां जय जगन्नाथ नमस्कार नमस्कार मु धन्यवाद जणैबी मोर हमर पोटेंशियल ह्यूमन ट्रस्ट रो मैनेजिंग ट्रस्टी श्री राजकुमार सुतारी जी को मु धन्यवाद जणैबी मोर मेंटर डॉक्टर हरवाई को मु धन्यवाद जणौछि सुबुद मीना सुबुदी मैडम को ये सुझाव देवा पई आ मु धन्यवाद जणौछि हमर गेस्ट सुधारु शेखर पंडा सर को आ श्रीमती रेणुका पंडा जी को मते सुझाव देवा पई किछि मोर अनुभूति रे शेयर करिया पई मो मतरे गोटे भलो मनीष होबा को हेले तीनोटी कथा उपरे गुरुत्व देबा उचित दृढ़ संकल्प दृढ़ आत्मविश्वास आउ कठिन परिश्रम आमर एई यूनिट 8 नेहरू बस्ती रे पिला मानक मु गोटे कथा कहबी आपण माने केबे भाबिबे नाही आपण पाखरे पैसा नाही आपण किछि करि परिबे नाही एहा संपूर्ण भूल सफलता को छुइया को हेले कठिन परिश्रम तो करिवा को पड़िवो आपण सफलता को छुइबा को कठिन परिश्रम सहित एक दृढ़ मनोबल नवा पड़िवो जे मते किसी जीवन रे करिवार अछि एक्चुअली मोर मोर निजर मो विषय रे मु किछि कहिवा को चाहू छी जते बेले मैं प्रथमे कलकाटा मु आसी थिली एक्चुअली मु घर छाड़ी कलकाटा पड़ी आसी आसी मु गोटे नील निजर गोटे संकल्प नेली जे मु गोटे किछि करिवी मु सीएन चार्टर्ड अकाउंटेंट हवा पे गोटे संकल्प नहीं थी ए संकल्प रे बहुत बाधा विघ्न आसी एक्चुअली हेला परे मु कठिन परिश्रम कली जे मते
मु जेते बेले घर छाड़िली मु जे कोन जो गोटे बस रे उठीथिली से बस रे जहाँ पाखे बसीथिली मु तांको घरे ही रहीथिली ताको सब स्टोरी कहला परे तांको घरे मु रहीली रही से मते रास्ता देथिले तबे काई घर छाड़िकी पळि आसिलो एक्चुअली मु एइथ पई छाड़िकी पळि आसिली जे मो जीवन रे मते किछि करिवार अछि मु छाड़ी आसी मते से सहाय्य भी बहुत करथिले तापरे मु मो निज रास्ता खोली मु निजे किछि परिश्रम करी कौन जीवन में करार अच्छी से संकल्प नहीं मुझे आगे चलि आपण जदि गोटे संकल्प नियंती से संकल्प को पहुँचवाक से संकल्प जिते बाधा विघ्न आसो सी ऑटोमेटिक से रास्ता खोली आपण सब भगवान उपर विश्वास रखिए ऑटोमेटिक आपण संकल्प अच्छी से संकल्प ऑटोमेटिक ही अचीव हम जदि से दृढ़ संकल्प सहित आप जो आप गोल अच्छी से गोल को जब लक्ष्य रखी चलिए रास्त जिते भी बाधा विघ्न आसे से भगवान का आशीर्वाद से रास्ता ऑटोमेटिक खोली मुझे प्रथम आसी मो पाखे भी किसी नाला मुझे सीए भी हेलीपर जो कॉर्पोरेट जॉब करने को जाती से कॉर्पोरेट जॉब पाई एवं से कॉर्पोरेट मुझे एडवाइज हिसाब से कम करुँ आपण को से संकल्प रखिले कौन सी कौन सी जिन असुविधा हम ना देखूँ आमर जे आम देशर प्रेसीडेट आमर मुर्मू मैडम सी आज आम ट्राइबल आसी ओडिशा प्रथम वार्ड मेम्बर थे सी आज आम भारत प्रेसीडेट हो पार्टी आपण जे आपण पाखे बर्तमान किसी ना भावे जे आपणकर आत्मविश्वास अच्छी दृढ़ कठिन परिश्रम कर संकल्प कौन सी बाधा भी जिते भी आसब से जगह आप पहुँच पारे मु मो निजर अनुभूति मु जा फेस करी मुझे आपण तो शेयर करुची आज आम यूनिट 9 बस्ती नेहरू बस्ती जो मैंने मु तो बहुत ही प्रोग्राम देखी हर भाई आज मेन्टर जिते पिला आसी आज से बस्ती रु आसी जो मैंने भल तर संकल्प जो दृढ़ विश्वास जो जगार पहुँचा आज कलिंग टीवी भी सी आसिले जदि आम पानू से कारण भूल रास्त जावाई बहुत रास्ता अच्छी कि भल रास्त जावाई बहुत कठिन परिश्रम करा पड़ो जदि आप भल रास्ता धरती आपड़ जमीती हेल्ले रास्त जा जगह आपच पारे मु भगवान को ये प्रार्थना करी आमर ये बैच आरंभ हो यूनिट 8 र नेहरू बस्ती ए ब्याच पाने जहा भी जो लाइन जहाँ इच्छा अच्छी से सही लाइन रे जदि संकल्प रखती आत्मविश्वास निज पर रखती कठिन परिश्रम करती से जगार भगवान को आशीर्वाद से जगह ही पहुँची पारे से आमर ह्यूमन पोटेंशियल डेवलपमेंट ट्रस्ट जो भाया साय कर आम रोटारी ई क्लब सहित आसोसीएसन साय कर प्रोब्लेम आसब ता भी आम जहाँ आम पर ही पारे आम ही करूँ मुक भाई मोर जी समय अच्छी मुझे कही आम मैनेजिंग ट्रस्टी सुतार सार को कह मैडम को मुझे हैंडओवर करडम अनुरोध कर उपकार सर नमस्कार आपन को स्वागत जनाउछि ओके मैडम म्यूट प्रणाम सुभाउची एक्सेलेंट मो ओडिया एते भलो नहे मु एठी 20 वर्ष ओडिसा बाहर रहलेनी देश बाहर रहलेनी तो
ସେତେ ବି ଚେଷ୍ଟା ଚଲେଇଛି ଯେ ମୋର ପିଲାମାନେ ବି ଓଡ଼ିଆ କୁହନ୍ତୁ, ଆଉ ତାଙ୍କର ଅଜାଇ ବାପା ମାଙ୍କ ସାଙ୍ଗରେ କନେକ୍ସନ୍ ଓଡ଼ିଆ ଲାଙ୍ଗୁଏଜରେ ବହୁତ ସେଇଟା ଦରକାରୀ। କିନ୍ତୁ ଆମେ ଅନଫର୍ଚୁନେଟଲି ବାହାରେ ରହିକି ସବୁଦିନ ଇଂଲିଶରେ କଥା ହେବାକୁ ପଡ଼ୁଛି, ଆମକୁ ସବୁ କାମ ଇଂଲିଶରେ କରିବାକୁ ପଡ଼ୁଛି। ସୋ ଧୀରେ ଧୀରେ ଆମର ଓଡ଼ିଆ କମି କମି ଯାଉଛି, ସେଥିପାଇଁ ମୁଁ ଚେଷ୍ଟା କରୁଛି ବେଶୀ ସମୟ ଓଡ଼ିଶାରେ ବିତେଇବି, ତାହେଲେ ପୁଣି ମୋର ଓଡ଼ିଆଟା ଇମ୍ପ୍ରୁଭ କରିବ। କାଲି ଆମର ଏଠି ଆଚ୍ଛା, କୋଉମାନେ ଜାଣିଛନ୍ତି ସ୍ୱିଡେନ କୋଉଠି, ସ୍ୱିଡେନ କୋଉ କୋଉ ଜାଗାରେ ଅଛି, କୋଉ କଣ୍ଟିନେଣ୍ଟରେ ଅଛି, କିଏ ଜାଣିଛନ୍ତି ହାତ ଉଠାନ୍ତୁ। ସ୍ୱିଡେନ ଭେରି ଗୁଡ୍, ଏକ୍ସଲେଣ୍ଟ। ସ୍ୱିଡେନ ଇଜ୍ ଇନ୍ ୟୁରୋପ। ତ ମୁଁ ଯେତେବେଳେ ସ୍ୱିଡେନ କୁହେ ବହୁତ ଲୋକ ଭାବନ୍ତି କି ଗୋଟେ ସ୍ୱିଜରଲ୍ୟାଣ୍ଡ, ସମସ୍ତେ ଜାଣିଛନ୍ତି ସ୍ୱିଜରଲ୍ୟାଣ୍ଡ କାହିଁକିନା ସେଠି ବଲିଉଡ ମୁଭି ହୁଏ, ସୋ କନଫ୍ୟୁଜ କରନ୍ତି ସ୍ୱିଡେନ, ବଟ୍ ବେଶୀ ଲୋକ ଜାଣିନାହାନ୍ତି ସ୍ୱିଡେନ ୟୁରୋପରେ। ସ୍ୱିଡେନ ଗୋଟେ ନର୍ଥ ୟୁରୋପରେ, ଯେମିତି ଭାରି ଥଣ୍ଡା, ଯେମିତି ଆମର ଜମ୍ମୁ କାଶ୍ମୀର ଇଣ୍ଡିଆରେ, ସେମିତି ଆମେ ୟୁରୋପର ପୁରା ଉପରେ ରହିବାରୁ ଭୀଷଣ ଥଣ୍ଡା ଜାଗା। ଆଚ୍ଛା, ଥଣ୍ଡା ଜାଗା ହେଲେ ଏଠି ବରଫ ପଡ଼ିବ 3 ମାସ, -15 କୁ ଟେମ୍ପରେଚର ପଳାଏ, ତାହେଲେ ବହୁତ ଥଣ୍ଡା। କଣ ବେଶୀ ଲୋକ ଆସିବାକୁ ଚାହାନ୍ତି? କିନ୍ତୁ ନା, ବହୁତ ଲୋକ ଆସିବାକୁ ଚାହାନ୍ତି ସ୍ୱିଡେନ। ସ୍ୱିଡେନ କାହିଁକି ଆସିବାକୁ ଚାହାନ୍ତି? ଯେମିତି କାଲି ଆମର ଏଠି ରଥଯାତ୍ରା ହେଲା, କାଲି କାଲି ଆମର ସ୍ୱିଡେନର, ଆମେ ବହୁତ ଲେଟ୍ ହେଲା, ରଥଯାତ୍ରା ଏତେ ଲେଟ୍ କରାଯାଏନି, କିନ୍ତୁ ଆମର ଏ ଯୋଉ କୋଭିଡ ହେଇଛି ତା ଯୋଗୁଁ ରଥ ହେଇପାରିଲାନି, ଯାହା ହେଲାନି କାଲି ହେଲା ଆମର ରଥଯାତ୍ରା। କାଲି ଆମ ରଥଯାତ୍ରାରେ 100ଟା ଓଡ଼ିଆ ଲୋକ ଆସିକି ପାର୍ଟିସିପେଟ୍ କଲେ। ତ ଆମର ଏଠି ଓଡ଼ିଆ ଅଛନ୍ତି ଆରାଉଣ୍ଡ 300ଟା ଓଡ଼ିଆ ଫ୍ୟାମିଲି ସ୍ୱିଡେନରେ। ସୋ ସେମାନେ ସବୁ କିଏ ଆସିଛନ୍ତି, କୋଉଠୁ ଆସିଛନ୍ତି ଓଡ଼ିଶାର? ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ସବୁଆଡୁ ଆସିଛନ୍ତି। ଆଉ ସେମାନେ କେମିତି ଆସିଛନ୍ତି? ସେମାନେ ବହୁତ ଛୋଟ ଛୋଟ ଫ୍ୟାମିଲିର ପିଲା ସେମାନେ, କିନ୍ତୁ ସେମାନେ ଧୀରେ ଧୀରେ ନିଜ ବୁଦ୍ଧି ବଳରେ ଆସିଛନ୍ତି। ସମସ୍ତେ ଆସିଛନ୍ତି, ପ୍ରଥମ ସବୁଠୁ ବେଶୀ ଏଠି ସଫ୍ଟୱେୟାର, ଯୋଉଟାକି IT ଲାଇନ୍ରେ କାମ କରିକିରି ସ୍ୱିଡେନ ଆସିଛନ୍ତି। ସ୍ୱିଡେନ ଆସିଛନ୍ତି ବୋଥ ତାଙ୍କର ପରିବାରରେ ହଜବ୍ୟାଣ୍ଡ ୱାଇଫ ଦୁଇ ଜଣ ଯାକ ଚାକିରି କରୁଛନ୍ତି, ଅଧିକାଂଶ ଫ୍ୟାମିଲିର ତାଙ୍କ ପିଲାମାନେ ଏଠି ପାଠ ପଢୁଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି, ତା ମାନେ କ'ଣ ହେଉଛି ଏଠି, ଆମେ କ'ଣ ଦେଖୁଛେ, ଓଡ଼ିଶାରେ ବହୁତ ପିଲା IT ସଫ୍ଟୱେୟାର ଲାଇନ୍କୁ ଆସୁଛନ୍ତି, ଆଉ ସେମାନେ ଏଠି ଆସିକି ଚାକିରି ପାଇପାରୁଛନ୍ତି ୟୁରୋପରେ। ସେମାନେ ଧୀରେ ସେ ଚାକିରି ପାଇଲେ ମାନେ ସେଇଟା ବିକମ୍ସ ଏ ମଡେଲ, ତା ମାନେ ୟୁରୋପକୁ ବି ଜଣାପଡ଼ୁଛି, ସ୍ୱିଡେନକୁ ବି ଜଣାପଡ଼ୁଛି ଯେ ଇଣ୍ଡିଆ ଓଡ଼ିଶାରେ ଭଲ ଭଲ ଏକ୍ସପର୍ଟ ସଫ୍ଟୱେୟାର କଲାବାଲା ଲୋକ ପିଲା ଅଛନ୍ତି, ତାଙ୍କୁ ଏଠିକି ଆହୁରି ଅଣାଯାଉ। ସେମିତି ହେଇ ହେଇ ଯେତେବେଳେ ମୁଁ ଆସିଥିଲି, ସେଠି ହୁଏତ ମୁଁ ଗଣାଗଣିରେ 10ଟା ଓଡ଼ିଆଙ୍କୁ ଜାଣିଥିଲି, ଏବେ ଗୋଟେ ଏଷ୍ଟିମେସନରେ 1000+ ଓଡ଼ିଆ ପିଲା ଅଛନ୍ତି ଯିଏକି IT ସଫ୍ଟୱେୟାରରେ କାମ କରୁଛନ୍ତି। ସେ ଟାଟା କମ୍ପାନୀରେ ହଉ, ସେ ଇନଫୋସିସ୍ କମ୍ପାନୀରେ ହଉ, କାହିଁକିନା ସେସବୁ କମ୍ପାନୀ ଓଡ଼ିଶାରେ ଅଛନ୍ତି, ସେମାନେ ସବୁ ଭୁବନେଶ୍ୱରରେ ଡେଭଲପମେଣ୍ଟ ସେଣ୍ଟର କରିଛନ୍ତି, ସେଠୁ ପିଲା ଆଣିକିରି ଏଠି ସଫ୍ଟୱେୟାର ପ୍ରୋଜେକ୍ଟରେ କାମ କରୁଛନ୍ତି। ଆଚ୍ଛା, ମୁଁ ତ ହେଲି ଭୁବନେଶ୍ୱରର, ମୁଁ ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଛି, ମୁଁ BJP କଲେଜରେ ମୋ ବାପା ମା, BJP ନଗରରେ ମୋ ବାପା ମା ରୁହନ୍ତି, BJP କଲେଜରେ ମୁଁ ପାଠ ପଢିଛି। ତ ଆମେ ଯେତେବେଳେ ମୁଁ ଏପଟକୁ ଆସିଲି, ସେତେବେଳେ ମୋ ସବୁବେଳେ ଗୋଟେ ମୁଣ୍ଡରେ ଚାଲିଥାଏ ଯେ ଆମେ ଓଡ଼ିଶାକୁ କେମିତି ସାହାଯ୍ୟ କରିପାରିବା, ଭୁବନେଶ୍ୱରକୁ କେମିତି ସାହାଯ୍ୟ କରିପାରିବା, ଆମ ପିଲାମାନଙ୍କୁ କେମିତି ଇଏ ଦେଇପାରିବା, ଅପରଚୁନିଟି ଦେଇପାରିବା। ମୁଁ କିଛିଟା ସ୍ଲାଇଡ୍ ପଠେଇଛି, ଆପଣ କ'ଣ ସେୟାର କରିପାରିବେ? ଯଦି ନ ହେଇପାରିବ ସେ କିଛି ପ୍ରୋବ୍ଲେମ ନାହିଁ। ହଁ ସାର୍, ସେୟାର କରିବେ ନା ପ୍ଲିଜ୍? ହଁ, ଆଡ୍ କରନ୍ତୁ ପ୍ଲିଜ୍। ଆଜ୍ଞା, ମୋର ଗୋଟେ ପ୍ରୋବ୍ଲେମ ହଉଛି, ହଉ ଦେଖିବା ମୁଁ ଚେଷ୍ଟା କରୁଛି। ନା, ସେମାନେ କରିବେ, ଆମର ସୁସ୍ମିତା ଅଛନ୍ତି, ସି ଇଜ୍ ଭେରି ମଚ୍ ପରଫେକ୍ଟ, ହି ୱିଲ୍ ଡୁ ଇଟ୍। ହଁ, ହେଇଗଲା ମୁଁ ଦେଖିସାରିଲି, ସେଟା ଆଡ୍ ହେଇସାରିଲାଣି। ଓକେ, ଯେତେବେଳେ ମୁଁ ଆସିଲି
ଏଠି ଆଜ୍ଞା ନେକ୍ସଟ ସ୍ଲାଇଡ୍ କୁ ଦେଖେଇବେ। ଏଠି ଆମ ମୋର ଗୋଟେ ଇଚ୍ଛା ଥିଲା ଯେ ଖାଲି ଆମେ ପିଲାଙ୍କୁ କାମ ଦବା ତ ବହୁତ ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଏମିତି କାମ ବାହାର କରିବା ପିଲାଙ୍କ ପାଇଁ ଯୋଉଟାକି ତାଙ୍କୁ ସାହାଯ୍ୟ କରିବ ଦୁଇଟା ଜିନିଷରେ। ଗୋଟେ ହେଲା ଆମେ ଏବେ ଦେଖୁଛେ ଓଡ଼ିଶାରେ କ'ଣ ହେଉଛି, ଏବେ ଆସିଛି ବଢ଼ି, ତା ଆଗରୁ ଆସିଥିଲା, ଏବେ ଆସିଛି ବନ୍ୟା, ତା ଆଗରୁ ଆସିଥିଲା ବଢ଼ି, ଇଏ ଆସିଥିଲା ଡ୍ରାଉଥ ଆସିଥିଲା। ସୋ ଯୋଉ ପ୍ରକାର ଅବସ୍ଥା, ଯେତେବେଳେ ୟା ତ ପାଣି ନାହିଁ, ୟା ତ ପାଣି ଆସିଲା ତ ବହୁତ ପାଣି ଆସୁଛି, କାହିଁ ଏ ପ୍ରକାର ପରିସ୍ଥିତି ହେଇଛି? କାରଣ ଯୋଉଟା ଆମେ କରୁଛେ ପଲ୍ୟୁସନ ପୃଥିବୀ ଯାକ, ସେ ଯାଇକିରି ସେ ସବୁ ବାତାବରଣକୁ ଏତେ ପ୍ରକାର ହାନି ବାଧା ସୃଷ୍ଟି କରିଛି ଯେ ଆଜିକୁ ଆମର ତାର କନ୍ସିକ୍ୱେନ୍ସ, ତାର ଯାହା ପରିସ୍ଥିତି ସେଇଟା ଆମେ ଦେଖିବାକୁ ପଡୁଛି ଆଖିରେ। ତ ଗୋଟେ କଥା ମୋ ମୁଣ୍ଡରେ ଚାଲିଥାଏ କି ଆମେ ଆଚ୍ଛା ଓଡ଼ିଶାରେ ଏତେ ବଢ଼ିଆ ସଫ୍ଟୱେୟାର କରିପାରୁଛନ୍ତି ପିଲା, ଏତେ ଆଗକୁ ଆସିପାରୁଛନ୍ତି, ଆମେ ଏଇ ଯୋଉ ସଫ୍ଟୱେୟାର କରୁଛନ୍ତି ତାକୁ ଆମେ ଯୋଡ଼ି ପାରିବା କି ପୃଥିବୀକୁ ପାଇଁ କିଛି ଭଲ କାମ କରିବାକୁ? ତ ସେଇ ଦୃଷ୍ଟିରୁ ମୁଁ ଆରମ୍ଭ କରିଥିଲି। ସେଠି ମୁଁ ଏଠି ଗୋଟେ ଫଟୋ ଲାଗିଛି ଉପରେ ଆଙ୍ଗ୍ରି ଆର୍ଥ, କାହିଁକିନା ପୃଥିବୀ ଆମ ଉପରେ ଚିଡ଼ିଛି, ଆମେ ଯେ ପ୍ରକାର ତା ସାଙ୍ଗେ ମିସ୍ମ୍ୟାନେଜ୍ କରିଛେ ତାର ଜିନିଷ, ଆଜିକୁ ତାର ଫଳାଫଳ ଆମେ ଦେଖୁଛେ ଆଉ ଭୋଗୁଛେ। ସୋ ଏଇ ଦୁଇଟା ଜିନିଷକୁ ଯେ ସଫ୍ଟୱେୟାର ଯୋଉ କରିପାରୁଛି ଆମ ଓଡ଼ିଶା, ଆଉ ପିଲା ଏତେ ଏତେ ଇଣ୍ଟେଲିଜେଣ୍ଟ ପିଲା ଆମର ସବୁ ଆଗକୁ ଆସୁଛନ୍ତି, ତାଙ୍କୁ ଆମେ ମୋଟିଭେଟ୍ କରିପାରିବା କି ସଫ୍ଟୱେୟାର କରିବେ ଆମ ପୃଥିବୀକୁ ବଞ୍ଚେଇବା ପାଇଁ? ସୋ ଏଇ ଦୁଇଟା ଅବଜେକ୍ଟିଭ ନେଇକି ଆମେ ଗୋଟେ ଆରମ୍ଭ କରିଥିଲୁ ଗୋଟେ କମ୍ପାନୀ ଏଠି ସ୍ୱିଡେନରେ। ନେକ୍ସଟ ସ୍ଲାଇଡ୍ ଦେଖିବେ ଆଜ୍ଞା, ସ୍ଲାଇଡ୍ଟାକୁ ଗୋଟେ ଆଗକୁ ଯିବେ ଆଜ୍ଞା। ଆଚ୍ଛା ଧୀରେ ଧୀରେ ପିଲା, ଏଇ ଯୋଉ ଫଟୋଟି ତମକୁ ବହୁତ ଆଡେ ଦେଖିବାକୁ ମିଳିବ ହେଲା, କାହିଁକିନା ଗୋଟେ ୟୁନାଇଟେଡ୍ ନେସନ ଗୋଟେ ଅଛି ୟୁରୋପରେ, ଆଜ୍ଞା ଗୋଟେ ପଛକୁ ଯିବେ, ଗୋଟେ ୟୁନାଇଟେଡ୍ ନେସନ ଅଛି ୟୁରୋପରେ ଯୋଉଥିରେ କି ସେମାନେ ଦେଖିଲେଣି କୋଉ ପ୍ରକାର ଲ୍ୟାପଟପ୍ରେ ବ୍ୟାଟେରୀ ସରିଯାଉଛି, ସେମାନେ ଦେଖିଲେଣି ଯେ କି ପ୍ରକାର ଆମକୁ ଷ୍ଟେପ୍ ନେବାକୁ ପଡିବ ଟୁ ସବ ପୃଥିବୀକୁ ବଞ୍ଚେଇବା ପାଇଁ। ସୋ ସେମାନେ ଏଇ ଯୋଉ 17ଟା ଗୋଲ୍ ପକେଇଛନ୍ତି ଯେ ଏଇ ଆମେ ମିଟ୍ କରିପାରିବା ଆମେ ଆମ ପୃଥିବୀକୁ ବଞ୍ଚେଇ ପାରିବା। ତ ଆମେ ଯୋଉ ସଫ୍ଟୱେୟାର ତିଆରି କରୁଛୁ ଆମେ ଏଇ 17ଟା ଗୋଲ୍ରୁ କେତେଟା ଗୋଲ୍ ଆମେ ମିଟ୍ କରିପାରିବୁ ତା ଦେହରେ ସବୁବେଳେ ଦେଖୁଥାଉ ଆମେ। ନେକ୍ସଟ ସ୍ଲାଇଡ୍। ଆଚ୍ଛା ଆମେ ତ, ମୁଁ ତ କହିଲି ଆମ ଓଡ଼ିଶାରେ STPI ଯୋଉଟା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଛି, ସେମାନେ ଏଇ ନମ୍ବର ଗୁଡା ଦେଖେଇଛନ୍ତି କେତେ 2,580 କୋଟି ଟଙ୍କାର ଆମେ ସଫ୍ଟୱେୟାର ତିଆରି କରିପାରୁଛୁ ଓଡ଼ିଶାରେ। ବହୁତ ପିଲା ଆସୁଛନ୍ତି IT ଲାଇନ୍ରୁ, ସବୁ ତମରି ଭଳିଆ ପିଲା, ତମରି ଭଳିଆ ପିଲା ଯୋଉମାନେ ଆଗକୁ ଆସିକିରି ସଫ୍ଟୱେୟାରରେ କାମ କରୁଛନ୍ତି, ପ୍ରଚୁର ଦରକାରୀ ଏବେ ସଫ୍ଟୱେୟାର। ଯାହା ଆମେ କରୁଛେ ଆମର ଲାଇଫରେ ସବୁ ଜିନିଷରେ ଆମ ପାଇଁ ସଫ୍ଟୱେୟାର ଦରକାର ଆଜିକୁ। ସେ ଇଣ୍ଟରନେଟ୍ରୁ ଗୋଟେ ଜିନିଷ ଦେଖେ କି ଗୋଟେ ଆମେ ଗୋଟେ ପ୍ରିଣ୍ଟରଟେ ଚଲାଏ କି ଆମେ ଘରେ ପାଣି ହିଟିଂ କରେ, ସବୁ ଜିନିଷରେ ଟିକେ ଟିକେ ସଫ୍ଟୱେୟାର ରହୁଛି ଆଜିକାଲି। ସୋ ସେଇ ଯେହେତୁ ଓଡ଼ିଶାରେ ଏତେ ବଡ଼ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ହେଲାଣି, ତାକୁ ଆମେ ଟାର୍ଗେଟ୍ କରିକିରି ଆମେ ଏଇସବୁ ସଫ୍ଟୱେୟାର ପ୍ରୋଜେକ୍ଟ ନେଇକିରି ଓଡ଼ିଶାରେ ଆମେ ଦଉଛୁ ପିଲାମାନେ ଯୋଉଥିରେ କି କାମ କରୁଛନ୍ତି ଅଲଗା ଅଲଗା କମ୍ପାନୀରେ। ନେକ୍ସଟ ସ୍ଲାଇଡ୍ ଦେଖେଇବେ। ଆଚ୍ଛା ଆମେ ଯୋଉ କୋଉ ପ୍ରକାର ଆମେ ପୃଥିବୀକୁ ବଞ୍ଚେଇ ପାରିବା, ଆମେ ଗୋଟେ ପ୍ରକାର ବଞ୍ଚେଇ ପାରିବା କି ଆମେ ଯୋଉ ଜିନିଷ ନଷ୍ଟ କରିବା କମ୍ କରିବା। ଖାଇବା ଯେତେ ଆମର ଯେମିତିକି ପ୍ରତି ଘରେ 30% ଖାଇବା ଆମେ ନଷ୍ଟ କରିଦେଉଛେ, ତାକୁ ଆମକୁ ସବୁବେଳେ ଭାବିବାକୁ ପଡିବ ଯେ କେମିତି ଆମେ ନଷ୍ଟ ନ କରିକିରି ତାକୁ ରିୟୁଜ୍ କରିବା, ଆଉ ଥରେ ତାକୁ ମ୍ୟାକ୍ସିମାଇଜ୍ କରିବା। ସେମିତି ଆଉ ଗୋଟେ ହେଉଛି ସଷ୍ଟେନେବିଲିଟି, ଯୋଉଟା ସଷ୍ଟେନେବିଲିଟି ମାନେ ଆମକୁ ସବୁ ଯାହା କରିବା ଆମେ ଆଗ ପାଇଁ ଭାବିକି କରିବା, କାହିଁକିନା ଯେମିତି ଆମର ଜିନ୍ଦଗୀ ଖତମ ହେଇଯିବ ନେକ୍ସଟ ଫ୍ୟୁ ଇୟର୍, ମୋ ପିଲାଙ୍କର ଜିନ୍ଦଗୀ ଆଗକୁ ଆସିବ, ତାଙ୍କ ପାଇଁ ଆମେ କ'ଣ ଛାଡ଼ି ଯାଉଛୁ ସେଇଟା ଆମକୁ ଭାବିବାକୁ ପଡିବ। ସବୁ ଜିନିଷ ଯାହା କରୁଛେ ତାକୁ ଆଗ ଫ୍ୟୁଚର ପାଇଁ ଭାବିକିରି କରିବାକୁ ପଡିବ। ତାହେଲେ ଯୋଉ ପ୍ରକାର ଆମର ପୃଥିବୀ ଆମକୁ ଯେତିକି ରିସୋର୍ସ ଦେଇଛି ତାକୁ ସବୁଠୁ ଆମେ କେମିତି ବଢେଇ ପାରିବା, ନଷ୍ଟ ଇଏ ତାକୁ ଆଦୌ ଆଭଏଡ୍ କରିବାକୁ ପଡିବ। ଥାର୍ଡ ପଏଣ୍ଟ ଅଛି ଗୋଟେ ସର୍କୁଲାର ଇକୋନୋମି ଆମେ କହୁଛେ, ଆମେ ଯୋଉ ଜିନିଷଟା କରିହବ ତାକୁ ବାର ବାର ଆମେ ୟୁଜ୍ କରିବା। ଆମେ ଏଇ ଯୋଉ ଯେମିତି ଆମେ ଖାଇବା ଖାଇଲେ ଗୋଟେ ଫିଷ୍ଟ କଲେ, ତତେ ପ୍ଲେଟ୍ ଆଣିଲେ, ପେପର ଆଣିଲେ, ସେ ଜରି ଆଣିଲେ, ସବୁ ଫୋପାଡ଼ି ଦେଲେ,
ସେ ଗୋଟେ ଟାଇମ୍ରେ ୟୁଜ୍ ନଷ୍ଟ ହେଲା। ତାଠୁ ଯଦି ଆମେ ଭାବିବା ଯଦି ଆମେ ଷ୍ଟିଲ୍ ଥାଳି କି ପ୍ଲେଟ୍ ଥାଳି ଗୋଟେ ୟୁଜ୍ କରିବା ଯେଉଁଟାକି ଧୋଇକିରି ଆଉ ଥରେ ବାର ବାର ୟୁଜ୍ କରିହେବ, ସୋ ସେଇ ପ୍ରକାର ଆମକୁ ସେମିତି ଆମେ ସଫ୍ଟୱେୟାର୍ ତିଆରି କରୁଛୁ ଯେଉଁଥିରେ କି ଭେରି ଇଣ୍ଟରେଷ୍ଟିଂ। ତମେ କପଡ଼ା ୟୁରୋପରେ କପଡ଼ା ଗୋଟେ କିଣିଲେ ଧର 10,000 ଟଙ୍କା ଲୋକ ଖର୍ଚ୍ଚ କରିଦେଉଛନ୍ତି ଗୋଟେ ପ୍ୟାଣ୍ଟ ପଛେ, ସେଇଟାକୁ ଆମେ ଆଉ ଖର୍ଚ୍ଚ ଗୋଟେ ଥର ନ କରିକି ଆମେ ଭଡ଼ାରେ ଆଣିବା ସେ ପ୍ୟାଣ୍ଟଟା। ଯଦି ସେ ୟୁରୋପିଆନ୍କୁ ଆମେ 500 ଟଙ୍କାରେ ଭଡ଼ା ଦେବୁ, ସେ ମାସଟେ ୟୁଜ୍ କରିକି ତାପରେ ରିଟର୍ନ କରିଦେବ, ତାମାନେ ସେ ସେ କପଡ଼ାଟା ପୁଣି ଆଉ ଥରେ ୟୁଜ୍ ହେଇପାରିବ, ଆଉ ଜଣେ ୟୁଜ୍ କରିପାରିବ। ତା ପାଇଁ ସଫ୍ଟୱେୟାର୍ ଆମେ ବନାଉଛୁ ଓଡ଼ିଶାରେ ଯେଉଁଥିରେ କି ଗୋଟେ କପଡ଼ାଟେ ଗୋଟେ ୱେବସାଇଟ୍କୁ ଗଲେ ଆଉ ତମକୁ ଦୋକାନ ସେଠୁ ଯାଇକି ଅନଲାଇନ୍ କିଣିବାକୁ ପଡ଼ିବନି, ତମେ ଆକ୍ଚୁଆଲି ଭଡ଼ାରେ ନେଇପାରିବ କପଡ଼ା। ସେ ବାର ବାର ସେ କପଡ଼ା ଧୁଆ ହଉଥିବ, ଅଲଗା ଅଲଗା ଲୋକଙ୍କ ପାଖକୁ ଯାଇପାରୁଥିବ। ତା ପାଇଁ ଓଡ଼ିଶାରେ ଏକ୍ସପର୍ଟ ଅଛନ୍ତି ଯେଉଁମାନେ କି ଏ ପ୍ରକାର ପ୍ରୋଜେକ୍ଟରେ କାମ କରୁଛନ୍ତି, ଯେଉଁଟାକି ୟୁରୋପିଆନ୍ ୟୁଜ୍ କରୁଛନ୍ତି ରେଣ୍ଟାଲ ଫ୍ୟାସନ୍ ପାଇଁ, ଯେଉଁଟାକି କପଡ଼ାକୁ ବାର ବାର ଭଡ଼ାରେ ଦେବା। ଆଉ ଦୁଇ ତିନିଟା ପଏଣ୍ଟ ଅଛି, ସେଇଟା ଛାଡ଼ିଦେବା, ନେକ୍ସଟ ସ୍ଲାଇଡ୍କୁ ଯିବା। ଆଚ୍ଛା, ଆମେ କି ପ୍ରକାର ପ୍ରୋଜେକ୍ଟ ଓଡ଼ିଶାକୁ ଆଣୁଛୁ ଆଗକୁ? ଆଉ ଗୋଟେ ଆମେ ଏମିତି ପ୍ରୋଜେକ୍ଟ ଆଣୁଛୁ ଯେଉଁଟାକି ଆମେ ପୃଥିବୀକୁ ବି ସାହାଯ୍ୟ କରୁଛୁ, ସଫ୍ଟୱେର୍ ବି ପ୍ରଡ୍ୟୁସ୍ କରୁଛୁ, ପିଲାଙ୍କୁ ବି ରୋଜଗାର ଦେଉଛୁ। ତା ଦେହରୁ ପ୍ରୋଜେକ୍ଟ ହେଇଛି ଅଷ୍ଟ୍ରେଲିଆର ଗୋଟେ ପ୍ରୋଜେକ୍ଟଟେ, ତା ଦେହରେ କ'ଣ ଘରକୁ ଯାହା ବି ଗୋଟେ ପାର୍ସଲ ପଠେଇଲେ ସେ ପାର୍ସଲ ଉପରେ ଗୋଟେ ଗୋଟେ କ୍ୟୁ ଆର୍ କୋଡ୍ ଥିବ ଯେଉଁଟାକି ଫୋନ୍ରେ ଜଣେ ସ୍କାନ୍ କରିଦେଇପାରିବ। ସେ ସ୍କାନ୍ କରିଦେଲେ ତା ଦେହରେ ଦେଖେଇବ ତମକୁ ସେ ପାର୍ସଲଟା ତିଆରି କରିବା ପାଇଁ କେତେ କାର୍ବନ୍ ଏମିସନ୍ ହେଇଛି, ମାନେ ଏଇଟାର ଓଡ଼ିଆ ମୁଁ ଜାଣିନି କାର୍ବନ୍ ଏମିସନ୍ର, କିଏ ଯଦି ଜାଣିଥିବେ କିଏ ହେଲ୍ପ କରିବେ? କାର୍ବନ୍ ଏମିସନ୍ ଓଡ଼ିଆରେ ଆମେ କ'ଣ କହିପାରିବା? ଧନ୍ୟବାଦ ଆଜ୍ଞା। ଜଣେ ଜାଣିଲେ ସେ ଭାବିବ ଯେ ଆଚ୍ଛା ମୁଁ ଆଗକୁ ଏତେ ଆଉ କାର୍ଟୁନ୍ ମଗେଇବିନି, କି ମୁଁ ଏଇ ଯୋଉ ଏତେଟା କାର୍ଟୁନ୍ ମଗଉଛି ତା ଯା ବଦଳରେ ସବୁ ମିଶେଇକିରି ଗୋଟେ କାର୍ଟୁନ୍ ମଗେଇବି। ତ ଆଉ ତାପରେ ସେଥିରେ ଦେଖେଇବ ଯେ ସେ କାର୍ଟୁନ୍ଟାକୁ କେମିତି ଜଣେ ଡିସ୍ପୋଜ୍ କରିବ, ତାହେଲେ ପର୍ଯ୍ୟାବରଣ ଯେତେ କମ୍ ଆଘାତ ହବ ତା ଦେହରୁ। ତ ଏଇ ସଫ୍ଟୱେୟାରଟା ବି ଏଇଠି ଓଡ଼ିଶାରେ ତିଆରି ହେଇଛି। ନେକ୍ସଟ ନେକ୍ସଟ ସ୍ଲାଇଡ୍, ଏଇଟା ସେ ଯୋଉ ମୁଁ କହୁଥିଲି ଆପଣଙ୍କୁ ରେଣ୍ଟାଲ ଫ୍ୟାସନ୍, ଯୋଉଟାକି କପଡ଼ା ନ ବିକିକିରି କପଡ଼ାକୁ କେମିତି ଭଡ଼ା ଦିଆଯାଇପାରିବ, ଏଠି ସେଇଟା ବହୁତ ବଡ଼ ହେଲାଣି, ବହୁତ ବଡ଼ ମାତ୍ରାରେ। ଆଚ୍ଛା, ଇଣ୍ଡିଆର ସବୁଠୁ ବଡ଼ କପଡ଼ା ଭଡ଼ା ଦେବା କମ୍ପାନୀ ଯୋଉଟା, ସେଇଟା ଜଣେ ଓଡ଼ିଆ ଆରମ୍ଭ କରିଛନ୍ତି, ମିଷ୍ଟର ପଣ୍ଡା। ତାଙ୍କର ଦିଲ୍ଲୀରେ ମୁମ୍ବାଇରେ ତାଙ୍କର ସବୁ ଇଏ ଦୋକାନ ଖୋଲିଛନ୍ତି, ବଢ଼ିଆ ଚାଲିଛି ତାଙ୍କର। ନେକ୍ସଟ ସ୍ଲାଇଡ୍, ଏଇଟା ଗୋଟେ ଆମେ ଇକୋଲୋଜିକାଲ ଫାର୍ମର୍ଙ୍କ ପାଇଁ କରିଥିଲୁ ଓଡ଼ିଶାରେ, ଯେମିତି ଚାଷୀ ଭାଇମାନେ ଆଉ ବାର ବାର ସେ ଅଲଗା ଅଲଗା ଚ୍ୟାନେଲ ଥ୍ରୁ ନ ବିକିକି ଡାଇରେକ୍ଟ କଷ୍ଟମରକୁ ବିକି ପାରିବେ ଗୋଟେ ୱେବସାଇଟ ଥ୍ରୁ। ନେକ୍ସଟ ୱାନ୍, ତ ଏମିତି ଆହୁରି ନାନା ପ୍ରକାର ଆମେ ପ୍ରୋଜେକ୍ଟ ନେଇକି ଆସୁଛୁ ଓଡ଼ିଶାକୁ, ଯେଉଁଥିରେ କି ସଫ୍ଟୱେୟାର ବି ୟୁଜ୍ ହେଉଛି, ପିଲା କାମ ବି ପାଉଛନ୍ତି, କିନ୍ତୁ ତା ଦେହରେ ଆମେ କ୍ଲାଇମେଟ ଚେଞ୍ଜକୁ ବି କମେଇ ପାରୁଛୁ। ତ ସେଥିପାଇଁ ଆପଣ ସମସ୍ତେ ପିଲାମାନେ ଭାବିବା କଥା କି ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। ଆଉ ମୁଁ ଏଠି ଅଛି, ମୁଁ ଆପଣଙ୍କୁ 300 କହୁଛି, ଓଡ଼ିଶା ପିଲା ଆସୁଛନ୍ତି, ଷ୍ଟକହୋମରେ ଅଛନ୍ତି, 1,000 ପିଲା ସ୍ୱିଡେନ ଯାକ ଅଛନ୍ତି। ସେମିତି ମୁଁ ଜର୍ମାନୀରେ ଥିଲି 5 ବର୍ଷ, ବହୁତ ଓଡ଼ିଆ ସେଠି, ବହୁତ ଓଡ଼ିଆ। ଏମାନେ ସବୁ ଆସୁଛନ୍ତି କାହିଁକିନା ତାଙ୍କର ସବୁ ଛୋଟ ଛୋଟ ଫ୍ୟାମିଲିରୁ, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ପରିସ୍ଥିତି ଅଛି, କିନ୍ତୁ ସେମାନେ ତାଙ୍କର ମୁଣ୍ଡରେ ଠାନ୍ ନେଇଛନ୍ତି ଯେ ଆମକୁ ଆଗରେ ଯାଇକି ଏଇ ପ୍ରକାର କରିଲେ ଆମେ ଏଇଠି ପହଞ୍ଚି ପାରିବୁ। ସେଇ ଯୋଉ ଗୋଲ୍ ସେଟିଂ ଯାହାକୁ କୁହନ୍ତି, ଆମକୁ ଦେଖିବାର ଅଛି କୋଉଠି ପହଞ୍ଚିବାର ଅଛି 5 ବର୍ଷ, 3 ବର୍ଷରେ, 5 ବର୍ଷରେ, 10 ବର୍ଷରେ, ସେଇଟା ଯଦି ଆମେ ମାଇଣ୍ଡରେ କ୍ଲିୟର କରିପାରିଲା, ଆପଣଙ୍କୁ ବି ମୁଁ ଏଠି ହୁଏତ ଦେଖା କରିବି କିଛି ଦିନରେ। ଆଉ ଆମେ ଯୋଉ କାମ କରୁଛୁ, ନେକ୍ସଟ ସ୍ଲାଇଡ୍, ନେକ୍ସଟ ସ୍ଲାଇଡ୍ଟା ଦେଖିବେ,
ତାର ନେକ୍ସଟଟା ଆମେ ଯୋଉ କାମ କରୁଛୁ ତା ଦେହରେ ଆମେ ଆସିବୁ ଆପଣଙ୍କ ଏଇ ସଂସ୍ଥାଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇକିରି ଆମେ କେମିତି ଆପଣଙ୍କୁ ବି ହେଲ୍ପ କରିପାରିବୁ ଏ ଟ୍ରେନିଂରେ। ଆମେ ଏଥିରେ ଏଇଟା ଫ୍ରି ଟ୍ରେନିଂ ଆମେ ଦଉଛୁ ପିଲାଙ୍କୁ, ତା ଦେହରେ କେମିତି ପିଲାଙ୍କୁ ସଷ୍ଟେନେବିଲିଟି ସଫ୍ଟୱେୟାର ଆଉ ଇଏ ଆଇଟି ପ୍ଲସ୍ ମାର୍କେଟ ହେଲେ ସେମାନେ ଜଲ୍ଦି ଚାକିରି ଫୋର୍ସରେ ପହଞ୍ଚିବେ। ଆଉ ଆଜିକାଲି ସେ ଯୋଉ ଭାବିକି ଯେ ମୁଁ 10 ବର୍ଷ ପାଠ ପଢ଼ିବି ମାନେ ପୁଣି ପୋଷ୍ଟ ଗ୍ରାଜୁଏଟ୍ କରିବି ପ୍ଲସ୍ PhD କରିବି, ଆଜିକାଲି ସେ କନସେପ୍ଟ ନାହିଁ। ବହୁତ ଜଲ୍ଦି ଛୋଟ ଛୋଟ ଟ୍ରେନିଂ ଯେମିତିକି ଆପଣଙ୍କୁ ଭଗବାନ ସାର୍ ଏଠି ଶିଖଉଛନ୍ତି, ତା ଦେହରେ ଜଲ୍ଦି କାମ କେମିତି ପାଇଲେ କାମ ସାଙ୍ଗେ ସାଙ୍ଗେ ପିଲା ପାଠ ପଢ଼ିପାରୁଛନ୍ତି, ଦ୍ୟାଟ୍ ଇଜ୍ ଇଏ ଉପରେ ନିର୍ଭର କରିକି ପାଠ ପଢ଼ିବେ। ତ ଏଇ ଯୋଉ ଟ୍ରେନିଂଟା ଦଉଛୁ ଏଇଟା ୟୁରୋପିଆନ୍ ପିଲାଙ୍କ ପାଇଁ ବି ଦିଆହଉଛି, ତାଙ୍କୁ ଦିଆହଉଛି କାହିଁକିନା ତାଙ୍କର ସ୍କୁଲ ପରେ ପରେ ସିଏ ଚାହିଁଲେ ନିଜେ ଚାକିରି କରିଦେଇପାରିବେ, ନିଜେ ଗୋଟେ କାମ ଉଠେଇ ଦେଇପାରିବେ, ତାପରେ ତାଙ୍କର ପାଠ ବି ଚାଲିଥିବ ସାଇଡ଼ରେ, ସେ ଦୁଇଟାକ ବାଲାନ୍ସ କରିକରି ଯିବେ, ତାହେଲେ ସିଏ ଆତ୍ମନିର୍ଭର, ସିଏ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ତ ସେଇ ସେହି ପ୍ରକାର ମଡେଲ ଆପଣ ସବୁ ଭାବିବାକୁ ପଡ଼ିବ। ତ ମୁଁ ଅଛି ଭୁବନେଶ୍ୱରରେ, ନେକ୍ସଟ ସ୍ଲାଇଡ଼ ଦେଖେଇବେ, ମୁଁ ଭୁବନେଶ୍ୱରରେ ଅଛି 3rd November to December 23rd। ତା ଭିତରେ ମୁଁ ପୁଣି ଆପଣଙ୍କ ସାଙ୍ଗେ କଥା ହେବି, ଯାହାଙ୍କୁ ଯାହାଙ୍କୁ ସାହାଯ୍ୟ ଦରକାର କେମିତି ଆମେ ସାହାଯ୍ୟ କରିପାରିବୁ ଆମେ ଦେଖିବୁ, ହେଲା। ବୁଝିଲେ, ହାତ ଉଠାନ୍ତୁ ଯିଏ ବୁଝିଲେ ପିଲେ। ପରଫେକ୍ଟ, ଧନ୍ୟବାଦ। ସେମାନେ ପଢିବା ସହିତ ଅର୍ନିଂ କରିବା ମାନେ ରୋଜଗାର କରିବା ଆରମ୍ଭ କରୁଛନ୍ତି, ଯୋଉଟା କି ତମମାନଙ୍କ ପାଇଁ ମଧ୍ୟ ଆଉ କିଛି ବର୍ଷ ପରେ ଲାଗୁ ହବ। ଆଉ ଏମିତି ନୁହଁ ଯେ ତମେ 10 ବର୍ଷ ଧରି ପଢି ଚାଲିବ, ବାପା ମା ମାନେ ତମ ପାଇଁ ତାଙ୍କର ସବୁକିଛି କରି ଚାଲିଥିବେ, ଆଉ ସେ ସମୟ ନାହିଁ। ବର୍ତ୍ତମାନ ସ୍କୁଲ ପଢା ସରିଲା ପରେ କିଭଳି ପିଲାମାନେ କିପରି ରୋଜଗାରକ୍ଷମ ହେଇପାରିବେ ସେଇ ପ୍ରୋଜେକ୍ଟ ମଧ୍ୟ ବର୍ତ୍ତମାନ ଆସୁଛି, ଆମ ଭାରତକୁ ତ ଆସିଲାଣି, ଆମ ଦେଶକୁ ଆସିଲାଣି, ତାପରେ ଆମ ଓଡ଼ିଶାରେ ମଧ୍ୟ ସେଇଟା ଏଣ୍ଟ୍ରି କରିବ, ତାପରେ ସେ ବିଷୟରେ କାର୍ଯ୍ୟକାରୀ ହବ, ଲାଗୁ ହବ, ବୁଝିପାରିଲ। ତ ସାର୍ ବହୁତ ସୁନ୍ଦର କଥା ଉପାଧ୍ୟାୟ କହିଲେ, ପରିବେଶକୁ ଆମେ କେମିତି ସୁରକ୍ଷା ଦବା, ବୁଝିପାରିଲୁ। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଉ ହିସାବରେ ଆପଣ ପ୍ରେଜେଣ୍ଟ କଲେ ପିଲାମାନଙ୍କ ପାଖରେ, ଇଟ୍ସ ଭେରି ଇନ୍ସପାୟରିଂ। ଆଣ୍ଡ ଆପଣଙ୍କ ଭଳି ଯଦି ମାର୍ଗଦର୍ଶନ ଆମକୁ ମିଳିବେ, ଡେଫିନେଟଲି ଏଇ ଯେ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ଆମର ଆହୁରି ଆଗକୁ ଯିବ। ଆମେ ଆକ୍ଚୁଆଲି ଖୋଜୁଛୁ କି ଯେଉଁମାନେ ଅନ୍ଧାରରେ ଆଲୁଅ ଦେଖେଇ ପାରିବେ, ସୋ ୟୁ ଆର୍ ୱାନ୍ ଅଫ୍ ଇଟ୍। ଏଇଟା ହଉଛି ପ୍ରଭୁ ଜଗନ୍ନାଥଙ୍କର ବରାତ, ସେଥିପାଇଁ ଆଜି ଆପଣ ଆମର ଗହଣରେ ଅଛନ୍ତି। ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେବେ ଆପଣ ଆସିବେ 9th November ଆମର ଅଫିସକୁ ଆସିବେ, ମ୍ୟାକ୍ ଅଫିସକୁ ଆସିବେ, ଆପଣ ଦେଖିବେ ଏକ୍ଜାକ୍ଟଲି ଆମର କେମିତି ପ୍ରୋଗ୍ରାମ ଚାଲିଛି। ଏଇଟା ବିନା କାହାରି ଫିନାନ୍ସିଆଲ ହେଲ୍ପ, କୌଣସି ଗଭର୍ଣ୍ଣମେଣ୍ଟର ଏଡ୍ ନାହିଁ କିମ୍ବା କୌଣସି ପରମାନେଣ୍ଟ ସ୍ପନ୍ସରସିପ୍ ନାହିଁ, ଏମାନେ ନିଜେ ନିଜେ ଖଟି ନିଜେ ନିଜେ ପରିଶ୍ରମ କରି ଆମେ ଯାହା କିଛି କରୁଛୁ କରିପାରୁଛୁ, ଏଥିରେ ସମସ୍ତଙ୍କର ସହଯୋଗ ଲୋଡ଼ା, ତାହେଲେ ଏଇ ସୋସାଇଟିଟାକୁ ଆମେ ଫର୍ମ କରିପାରିବା। ଏ ପଲିଟିସିଆନ ମାନେ ବଡ ବଡ ଭାଷଣ ଦିଅନ୍ତି, ଇଏ କରିବା ସିଏ କରିବା, କିନ୍ତୁ ଯେତେ ଭାଷଣ ଆସେ ସବୁ ପଇସା ତାଙ୍କର ପାଣ୍ଠିକୁ ପଳାଏ, କୌଣସି ସଂସ୍ଥାକୁ ଯାଏନି, କିମ୍ବା ଗରିବ ପିଲାମାନଙ୍କୁ କେମିତି ଅପଲିଫ୍ଟ କରିବା ଏ ପ୍ରତି କେହି ଏତେ ମନକାନ ଦିଅନ୍ତିନି। ଏ ବସ୍ତିକୁ ଆଜ୍ଞା, ଏ ବସ୍ତିକୁ ଗଲାବେଳେ ସେ ରାସ୍ତା ଏତେ ପାଣି ଥାଏ, ଆବଡ଼ା ଖାବଡ଼ା ଥାଏ, ଗୋଟେ ସାଇକେଲ ମଧ୍ୟ ଯିବା ରାସ୍ତା ନଥାଏ। ସେ ବସ୍ତିକୁ ଆମର ଏଇ ଯୋଉ ଟିଚର ମାନେ ଅନେକ ଦୂରରୁ ସେମାନେ କଷ୍ଟ ପରିଶ୍ରମ କରି ସେମାନେ ଯାଆନ୍ତି, ପିଲାମାନଙ୍କୁ ଘରେ ଘରକୁ ଯାଇକିରି ଘରୁ ସେମାନଙ୍କୁ ଟାଣି ଆଣନ୍ତି, ଆରେ ପିଲା ଆସରେ ବସରେ ପାଠ ପଢ଼ରେ, ଏଇଭଳି କରି ଏ ପିଲାମାନଙ୍କୁ ସେମାନେ ସଂଗ୍ରହ କରନ୍ତି ଆଉ ତାଙ୍କୁ ଗୋଟେ ମଣିଷ କରିବା ପାଇଁ ଚେଷ୍ଟା କରନ୍ତି। ତ ଇନ୍ ଅଦର ୱାର୍ଡସ୍, ଏଇ ଯେ ବ୍ୟକ୍ତିତ୍ୱ ବିକାଶ ସଂସ୍ଥା, ଏଇଟା ଗୋଟେ ମଣିଷ ଗଢିବା ସଂସ୍ଥା। ଆମର ମେନ୍ ମୋଟୋ ହେଲା ଗୋଟେ ପିଲାକୁ କେମିତି ଭଲ ମଣିଷଟିଏ ଆମେ କରିପାରିବୁ,
ସେଥିପାଇଁ ଆମର ସଂସ୍ଥାର ସମସ୍ତେ ସପୋର୍ଟର ମାନେ ଯେଉଁମାନେ ଅଛନ୍ତି ଆମେ ଚେଷ୍ଟା କରିଚାଲିଛୁ, କିନ୍ତୁ ପ୍ରପର ମୋଟିଭେସନ ଦରକାର ଏବଂ ଡେଫିନେଟଲି ବିନା ପଇସାରେ ତ କିଛି ହୁଏନି, ଫିନାନ୍ସିଆଲ ଆସିଷ୍ଟାନ୍ସ ଆମକୁ ଦରକାର। ଅନେକ ଅନେକ ଏମିତି ଫ୍ରେଣ୍ଡ ସର୍କଲ ମାନେ ସେମାନେ ସବୁ ଅଛନ୍ତି, ଯେମିତି ଆଦିତ୍ୟ ବାବୁ ଅଛନ୍ତି, ଏଭଳି ଅନେକ ଫ୍ରେଣ୍ଡ ସର୍କଲ ମାନେ ଅଛନ୍ତି। ତ ସେଥିପାଇଁ ଆପଣ ଶେଷରେ ମୋର ଆଉଟ ଅଫ୍ ଟର୍ନ ମୋର ଟର୍ନ ନଥିଲା କହିବା ପାଇଁ, କିନ୍ତୁ ନ କହି ରହିପାରିଲିନି। ଆଇ ମଷ୍ଟ ଥ୍ୟାଙ୍କ ୟୁ ଫର ୟୁର ଭେରି ବେଷ୍ଟ ସ୍ପିଚେସ୍ ଆଇ ଏଭର୍ ହର୍ଡ ଆଣ୍ଡ ଗଡ୍ ବ୍ଲେସ୍ ୟୁ ଜୟଦୀପ ବାବୁ। ବହୁତ ଭଲ ଲାଗିଲା ଆପଣଙ୍କ କଥା, ଧନ୍ୟବାଦ ଧନ୍ୟବାଦ। I'll feel privileged to work with you and especially ei pila tanko pai ami jodi kichhi kori parlu konosi prakar reach out kori parlu motivate kori parlu tabe jone success hele ame amo success kari bahut badhiya apun jak pehle eta jagannath karo ye yes thank you jyoti babu thank you very much god bless you eta no yeah success prita kenda sir apan mane ଏଇଭଳି ଭାବରେ ଆପଣଙ୍କର ଆଶୀର୍ବାଦରେ ହାତ ରଖିଥାନ୍ତୁ ଆଉ ଏଇ ପ୍ରୋଗ୍ରାମ ଏଇଭଳି ଭାବରେ ଆଗକୁ ଆଗେଇ ଚାଲିବ, ପିଲାମାନେ ଏଥିରୁ ଅଧିକରୁ ଅଧିକ ଉପକୃତ ହୁଅନ୍ତୁ। ବର୍ତ୍ତମାନ ମୁଁ ଆମ ସହିତ ଯୋଉ ସାର୍ ଆଉ ମ୍ୟାଡମ୍ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାର୍, ସାର୍ଙ୍କୁ ଅନୁରୋଧ କରିବି ଦୁଇ ପ୍ରକାର ଆଶୀର୍ବଚନ ପିଲାମାନଙ୍କୁ ଦେବେ। ପିଲାମାନେ ପଢିବା ଯାହା ଘରେ ଲେଖିବା ଅର୍ଥାତ୍ ପଢିବା ସହିତ ଲେଖିବାଟା ମେନ୍ କଲେ ବହୁତ ମନେ ରହିବ ଜଲ୍ଦି। ଆଉ ମୁଁ ଆଗରୁ ତ ସୁତାର ଭାଇ ଏବଂ ଜଗନ୍ନାଥ ବାବୁ ସବୁ କହିସାରିଛନ୍ତି, ତେଣୁ ମୁଁ ଆଉ ସେଇଟା ରିପିଟ୍ କରିବାକୁ ଚାହୁଁନି। ଏଠି କହିବି କହୁଛି ଯେ ମୁଁ ଆପଣମାନଙ୍କ ପାଇଁ ମୋର ଆଶୀର୍ବାଦ ରହିଲା ସବୁବେଳେ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମ୍ୟାଡ଼ାମ୍ଙ୍କୁ ଅନୁରୋଧ କରିବି ରେଣୁକା ପଟ୍ଟା ମ୍ୟାଡ଼ାମ୍ଙ୍କୁ ସେ ପିଲାମାନଙ୍କୁ ଦୁଇ ପଦ କହିବେ। ଡିସିପ୍ଲିନ୍ କ'ଣ,
ডিসিপ্লিন ও রেসপন্সিবিলিটি রহে রেখে আপনার সব পাঠটা ঠিক ভাবে পড়ে গেছে ঠিক আছে আর কপ করবে যদি গোটে ভালো ক্যারিয়ার করার চাহু চলে ব্রিলিয়ান্ট ক্যারিয়ার করার চাহু চলে প্রতিবার এফোর্টস প্রতিবার এফোর্টস টাইম দেখলে হি আপনার ক্যারিয়ারটা ভালো আছে যদি আমি আমি শিক্ষাতে আমার বেশি ইনভেস্টমেন্ট করতে তো আপনার মানে হয় না ইনভেস্টমেন্ট করতে গেলে আপনি আমার টাইম দেওয়া পড়ে আৰু পৰিশ্ৰম কৰিব লাগিব কিছু যে আশা ৰখিব যোনে কি আমি কোন কৰি আছো আমাৰ ৰোল মডেল কি কোন আমাৰ কাহাক কাৰ ইনস্পায়াৰ হয় আমাৰ এই ছাৰ মানে মেডাম মানে মানে বহুত কিছু কৰিছে সোসাইটি তো আপোন মানে কি তাক মানে কি কৰি এটা পাও কৰি সেটা মনে ৰাখো তাৰ পৰা আশা ৰখিব আৰু লাইক টু লাভ আপোন মানে সব কিভাবে আমি সদাবেলে মানে আউট অফ টার্ন গেস্ট মিনা ম্যাডাম মুলি আমি সদাবেলে আউট অফ টার্ন গেস্ট মিনা ম্যাডাম সদাবেলে আমাকে ভিতরে পুরাই দিয়ে সে ভিতরে আশীর্বাদ তো নিশ্চয় রয়েছে আমার আশীর্বাদ তো নিশ্চয় রয়েছে আমি পর্দা পথরে রহি যা কিছু আমি কাম করিবা লোক
पर्दा फ्रंट रे जो माने रहउचंती एक्चुअली हमरो ई जो मैडम माने अछंती एलिजा मैडम मीना मैडम आ ई हमरो सुस्मिता ए भली ए माने जो पर्दा सामना रे एक्चुअली जो एक्चुअली रियली कष्ट जो पडंती रियली तंग जो एफर्ट ता ए माने होउचंती एफर्ट ए माने हो जे हमरो टॉर्च बेरर हमें पछरे बस से टॉर्च रे टिके जदी लाइट कमी गला हम टिके तेल पके दउचु जा किछ हमर काम बहुत संक्षिप्त रोल हमर रोल किछ बडो नै ଏମାନେ ଆମମାନଙ୍କ ବିଷୟରେ ବହୁତ କିଛି କହୁଛନ୍ତି ଆମର ଜଣେ ୟଙ୍ଗ ଫ୍ରେଣ୍ଡ ଡକ୍ଟର ହରପ୍ରସନ୍ନ ଦାସ ସିଏ 20-25 ବର୍ଷର ଟୋକା ସିଏ ସଦାବେଳେ ଚୁପଚାପ ସଦା ସମସ୍ତଙ୍କ ପଛରେ ସିଏ ରହନ୍ତି ସିଏ ଆମକୁ ଟିକେ ଆଗକୁ ପେଲି ଦିଅନ୍ତି କିନ୍ତୁ ପଛରେ ସିଏ ରହନ୍ତି ଆମେ ବାସ୍ ଚେଷ୍ଟା କରୁଛୁ ଏ ପିଲାମାନଙ୍କୁ କେମିତି ଏ ବସ୍ତିରୁ ଖୋଜିକିରି ତାଙ୍କୁ କେମିତି ଉଠେଇବା ତାଙ୍କୁ ଜାଗୃତ ପ୍ରଥମରେ ତାଙ୍କୁ ତ ଯୋଉ ଶୋଇଛନ୍ତି ପିଲାମାନେ ସେମାନଙ୍କୁ କେମିତି ଆମେ ଉଠେଇବା ତାଙ୍କୁ କେମିତି ଆମେ ଜାଗୃତ କରେଇବା ସେଇ ଚେଷ୍ଟା ଆମର ଚାଲିଛି ଏଟଲିଷ୍ଟ ଆମେ ସକ୍ସେସଫୁଲ ହେଇପାରିଛୁ ଯେ 40+ ବ୍ୟାଚେସ୍ ଆମେ ଅଲରେଡି କରିସାରିଲୁଣି ତାର ମାନେ ପ୍ରତ୍ୟେକ ବ୍ୟାଚ୍ରେ ମନେକର ଆପଣ ଯଦି 15-20 ଷ୍ଟୁଡେଣ୍ଟ ଧରିବେ ସୋ 7-8 ଷ୍ଟୁଡେଣ୍ଟ ଆଜି ପର୍ଯ୍ୟନ୍ତ ଆମେ ଆରମ୍ଭ କରିସାରିଲୁଣି କହିବୁନି ଯେ 700 ଆମେ କରିପାରିଲୁଣି ବଟ୍ ଡେଫିନେଟଲି ମେଜର ପରସେଣ୍ଟେଜ୍ ଏ ଜିନିଷରୁ ଆମର ଏଇ ସଂସ୍ଥାରୁ ଉପକୃତ ନିଶ୍ଚୟ ହେଇଛନ୍ତି ଏଇ ଯୋଉ ଆମର ଯୋଉ ମେଣ୍ଟର ମାନେ ମୋଟିଭେଟର ମାନେ ଏଇ ଯୋଉ କାମ କରନ୍ତି ସେମାନଙ୍କର ଏକ୍ସପେକ୍ଟେସନ କିଛି ନଥାଏ ପିଲା ମୋତେ ମ୍ୟାଡାମ କହିଲେ ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆଶୀର୍ବାଦ ତ ନିଶ୍ଚୟ ଅଛି କିନ୍ତୁ କେବଳ ଆଶୀର୍ବାଦରେ କାମ ହୁଏନି ଜଗନ୍ନାଥ ମହାପ୍ରଭୁ କଣ କହିଛନ୍ତି ଯିଏ କଷ୍ଟ ପଡ଼େ ତାକୁ ହିଁ କୃଷ୍ଣ ମିଳେ ଯିଏ କଷ୍ଟ ନ ପଡ଼େ ତାକୁ କୃଷ୍ଣ ମିଳିବନି ତମେ ଯଦି ଶୋଇଥିବ ତମ ପାଟିରେ କି ଆଣିକି ପକେଇବ ତମକୁ ଉଠିବାକୁ ପଡିବ ଦାନ୍ତ ଘଷିବାକୁ ପଡିବ ତମକୁ ମାଙ୍କ ପାଖକୁ ଯିବାକୁ ପଡିବ ମା ଭୋକ ଯଦି ମତେ କିଛି ଖାଇବାକୁ ଦିଅ ପୁଣି ମା ରାନ୍ଧିବେ ତମକୁ ଦେବେ ତମେ ଆଁ କରିବ ତାପରେ ଯାଇ ସେ ଖାଦ୍ୟଟା ତମର ପେଟକୁ ଯିବ ଯଦି ଖାଲି ଶୋଇଥିବ ତମକୁ ଖାଇବାକୁ ମିଳିବ କେବେ ମା ପିଲାମାନେ କିଛି ମିଳିବନି ତମକୁ ଉଠିବାକୁ ପଡିବ ଛୋଟ ପିଲାଟି ମାସେ ହଉ କି 3 ଦିନ ହଉ ଯେବେ କୁଆଁ କୁଆଁ କରି ନ କାନ୍ଦିବ ତାକୁ ମା କ୍ଷୀର ଦିଏନି କାହିଁକି ସିଏ ତ ଏଫର୍ଟ କରିନି ତ ସେଇଟା ବି ସେ ପିଲାର ଏଫର୍ଟ ଯଦି 3 ଦିନିଆ ପିଲା ଏଫର୍ଟ କରିପାରୁଛି କ୍ଷୀର ଟିକେକ ପାଇଁ ତମେ ତ ପିଲାମାନେ ବେଶ ବଡ଼ ହେଲଣି ତମେ କାହିଁକି ଏଫର୍ଟ କରିପାରିବନି ସେଥିପାଇଁ ବାପା ମା ତମମାନେ ଏଫର୍ଟ ପକ ତମମାନେ ଟିକେ ଚେଷ୍ଟା କର ତମେ ଗୋଟେ ପାଦ ଆଗ 4ଟା ପାଦ ଆମର ମୀନା ମ୍ୟାଡମ୍ ଭଳି ଏମାନେ ଆହୁରି 4ଟା ପାଦ ଆଗେଇବେ ତା ପଛରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ ସେ 100 ପାଦ ଆଗକୁ ଯିବେ ତମେ ଦେଖିବ ତମର ଯାହା ଇଚ୍ଛା ଯେମିତି ଆମର ଜୟଦୀପ ବାବୁ ତମକୁ କହିଲେ କିମ୍ବା ଆମର ଜଳଧର ବାବୁ ତମକୁ କହିଲେ ଯେ ତମର ଯୋଉଟା ହେବାକୁ ତମର ଗୋଟେ ସ୍ୱପ୍ନ ଅଛି ତମ ବାପା ମାଙ୍କର ଯୋଉ ସ୍ୱପ୍ନ ଅଛି କିଏ ବୋଲିବ ମୁଁ ଇଞ୍ଜିନିୟର ହେବି କିଏ ବୋଲିବ ମୁଁ ଡକ୍ଟର ହେବି କିଏ ବୋଲିବ ମୁଁ ଆଇଏଏସ୍ ଅଫିସର ହେବି ଯଦି ଆମର ଜୟଦୀପ ବାବୁ ଆମର ଓଡ଼ିଶାରୁ ସୁଦୂର ସ୍ୱିଡେନ୍ର ଯେ ଆଜି ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛନ୍ତି ପିଲାମାନେ ତମେ କାହିଁକି ନ କରିପାରିବ ଗୋଟେ ଚାବାଲା ଯଦି ଆମର ଆଜି ପ୍ରଧାନମନ୍ତ୍ରୀ ହେଇପାରିଛି ଗୋଟେ ଟ୍ରାଇବାଲ ଏରିଆରୁ ଜଣେ ଯାଇକି ସ୍ତ୍ରୀ ଜଣେ ଆଜି ଆମର ହେଇଯାଇଛି ଆମର ପ୍ରେସିଡେଣ୍ଟ ତମମାନେ କାହିଁକି ହବନି କାଲି ସକାଳୁ କିଏ ଜଣେ ତମ ଭିତରେ ଗୋଟେ ପିଲା ଯଦି ବସିଛ ତମେ ଭିତରୁ ଜଣେ ପ୍ରେସିଡେଣ୍ଟ ହେଇଯିବ କି ପ୍ରାଇମ ମିନିଷ୍ଟର ହେଇଯିବ କଣ ଠିକଣା କାହାର କପାଳରେ କଣ ଲେଖା ହେଇଛି କାହା ମୁଣ୍ଡରେ କେବେ କଳସ ପଡିବ କିଛି ଜଣା ନାହିଁ କିନ୍ତୁ ପିଲାମାନେ ତମେ ଚେଷ୍ଟା କର ମ୍ୟାଡମ୍ ମାନେ ଯାଉଛନ୍ତି ତମମାନଙ୍କୁ ଘରକୁ ଯାଇକି ତମକୁ ଟାଣି ଆଣୁଛନ୍ତି ତା ଜାଗାରେ ତମେ ଯଦି 5 ମିନିଟ ପୂର୍ବରୁ ତମେ ଆଜି କ୍ଲାସ୍ ରୁମ୍ରେ ବସି ପଡିବ କ୍ଲାସ୍ ରୁମ୍ଟାକୁ ସାଫ୍ ସୁଫ୍ କଲ ନିଜ ନିଜ ଜାଗାରେ ବସିଲ ଲାଇନ୍ରେ ବସିଲ ଯେମିତି ମ୍ୟାଡମ୍ ମାନେ ଆସିବେ ତାଙ୍କୁ ଠିଆ ହେଇକି ତାଙ୍କୁ ଗ୍ରିଟ୍ କରିବ ତାଙ୍କୁ ୱେଲକମ୍ କରିବ ତାଙ୍କୁ ମ୍ୟାଡମ୍ ଆସନ୍ତୁ ବୋଲି କରିବ ପାଛଟି ନବ ଦେଖିବ ତାଙ୍କ ଭିତରେ ମଧ୍ୟ ତମ ପ୍ରତି ଆହୁରି ଯୋଉ ତାଙ୍କର ଯୋଉ ଚେଷ୍ଟା ଗୋଟେ ପ୍ରବଳ ଚେଷ୍ଟା ତମମାନଙ୍କୁ ମଣିଷ କରିବାକୁ ଅଛି ସେଟା ଆହୁରି 2-3 ଗୁଣ ହେଇଯିବ ସେଥିପାଇଁ ତମମାନଙ୍କ ପାଠକରୁ ମଧ୍ୟ ଆମେ ଚାହୁଁଛୁ ଚେଷ୍ଟା କର କଷ୍ଟ ପଡ଼ ଯୋଉ ତମମାନେ ଜିନିଷ ଶିଖୁଥିବ କ୍ଲାସ୍ରେ ସେଟା ଯାଇ ଘରେ ତମେ ପଢ଼ ତମକୁ ମ୍ୟାଡମ୍ ମାନେ ଦେଖ ପାଠ ବି ଶିଖଉଛନ୍ତି ଘରେ କେମିତି ବିହେଭ୍ କରିବ ବାପା ମାଙ୍କ ସାଙ୍ଗରେ ପଡ଼ୋଶୀଙ୍କ ସାଙ୍ଗରେ ଭାଇ ଭଉଣୀ ସାଙ୍ଗରେ କେମିତି କଥା ହବ ତାଙ୍କ ସାଙ୍ଗରେ କେମିତି ତମମାନେ ଚଳିବ ଏଇଟା ମଧ୍ୟ ତମକୁ ସେମାନେ ଶିଖଉଛନ୍ତି ନିଶ୍ଚୟ ତମେ ମନେ ଥିବ ଯୋଉଟା ସେମାନେ ଶିଖଉଛନ୍ତି ସେଟାକୁ ଅକ୍ଷରେ ଅକ୍ଷରେ ପାଳନ କର ସେମାନେ ତମକୁ ଯାହା ହୋମୱାର୍କ ଦିଅନ୍ତି ସେଟା କରିକି ଆସ ମ୍ୟାଡମ୍ ମାନଙ୍କୁ ଦେଖାଅ ତମର ଡିଫିକଲ୍ଟି ଥିବ ଡିଫିକଲ୍ଟି ନେଇକି ଘରକୁ ଯାଅନି ଡିଫିକଲ୍ଟିଟା କ୍ଲାସ୍ ରୁମ୍ରେ ବସିକିରି କ୍ଲିୟର କର ତାପରେ ଘରକୁ ଯାଅ ଆମର ମୁଣ୍ଡରେ ଶଙ୍କା ନେଇକିରି ଯାଉନି ଡାଉଟ୍ ଯଦି ଥିବ ତମେ କେବେ ପାଠ ପଢିପାରିବନି ଡାଉଟ୍ଟା ଅନ୍ଧାରକୁ ଜନ୍ମ ଦିଏ ସେଥିପାଇଁ ଅନ୍ଧାରକୁ ଜନ୍ମ ଦେବାକୁ ଚାନ୍ସ ଦିଅନି ଡାଉଟ୍ଟା କ୍ଲାସ୍ ରୁମ୍ରେ କ୍ଲିୟର କର କେମିତି କରିବ ଆମର ମ୍ୟାଡମ୍ ମାନେ ଅଛନ୍ତି
ଏତେ ଭଲ ଭାବରେ ତୁମମାନଙ୍କୁ ଶିଖଉଛନ୍ତି ମ୍ୟାଡମ୍ ମାନେ, ତମେ ସେମାନଙ୍କଠୁ ଶିଖ, ତମମାନଙ୍କୁ ଗୋଟେ ଅପରଚୁନିଟି ମିଳିଛି, ତମକୁ ଗୋଟେ ଚାନ୍ସ ମିଳିଛି, ମହାପ୍ରଭୁ ଜଗନ୍ନାଥ ତମକୁ ଚାନ୍ସ ଦେଇଛନ୍ତି, ସେ ଚାନ୍ସଟାକୁ ଉପଯୋଗ କର, ଆହୁରି ଉପରକୁ ଆସ, ତମମାନଙ୍କୁ ଉପର ଷ୍ଟେପକୁ କେମିତି ନିଆଯିବ ସେଟା ଆମେ ଦେଖିବୁ, ଚେଷ୍ଟା କରୁଛୁ। ଏଇଭଳି ଆମେ ଜୟଦୀପ ବାବୁ ଭଳି ଆମେ ଲୋକଙ୍କୁ ଆମେ ଯୋଉଠୁ ଯୋଉ ଏଇଠି ରେଣୁକା ମ୍ୟାଡମ୍ ଦେଖନ୍ତୁ କି ସୁନ୍ଦର ଭାବରେ ଆପଣମାନଙ୍କୁ କହିଲେ, ଏଇ ମ୍ୟାଡମ୍ ମାନେ ମଧ୍ୟ ଆମର ଶୁଭେନ୍ଦୁ ବାବୁ ବସିଛନ୍ତି, ଇନ୍ଦ୍ରଞ୍ଜନ ବେହେରା ବାବୁ ବସିଛନ୍ତି, ଅତି ଚମତ୍କାରିତା ଭଲ ଭଲ ବ୍ୟକ୍ତିତ୍ୱ ମାନେ ଆମ ଗଣରେ ଅଛନ୍ତି, ସେମାନେ ତମମାନଙ୍କୁ ଭଲ ଭଲ ମାର୍ଗ ଦେଖେଇବେ। ସମସ୍ତେ ଜଣେ ଜଣେ ଏକ୍ସପର୍ଟ ନିଜ ନିଜର ଫିଲ୍ଡରେ ସମସ୍ତେ ଏକ୍ସପର୍ଟ। ଆମର ମନେ ଥିବ ସାଉଥ୍ କୋରିଆରୁ ଆମର ଜଣେ ଅଛନ୍ତି ପ୍ରଫେସର, ସାଉଥ୍ କୋରିଆ ୟୁନିଭର୍ସିଟିରେ ସେ ପ୍ରଫେସର ଅଛନ୍ତି, ସିଏ ଆସିକି ତମକୁ ମଧ୍ୟ ବେଳେବେଳେ ଲେକ୍ଚର ଦିଅନ୍ତି, ତମର ମନେ ଥିବ। ଏଇଭଳି ଲୋକମାନଙ୍କୁ ଆମେ ସଂଗ୍ରହ କରୁଛୁ, ତମର ଗଣକୁ ଆମେ ଆଣୁଛୁ, ତମକୁ ବୋଲି କହିବା ପାଇଁ ସେମାନେ କେମିତି ବଡ଼ ହେଲେ, ସେମିତି କେତେ କଷ୍ଟ ପଡ଼ିକି ସେମାନେ ବଡ଼ ହେଲେ। ଯେମିତି ଜଳଧର ବାବୁ କହିଲେ, ଯାହା ଘରେ ଭଡ଼ାରେ ରହୁଥିଲେ ଏବେ ସେଇ କମ୍ପାନୀରେ ତାଙ୍କର ଚାଲିଛି କନ୍ସଲ୍ଟେନ୍ସି। ମାନେ ଦେଖ ଏଗୁଡ଼ା ଗୋଟେ ଗୋଟେ ଷ୍ଟେପ୍, ଏଇଟା ଗୋଟେ ନୂଆ ଷ୍ଟେପ୍, ଏ ଷ୍ଟେପ୍ଟାକୁ ତମମାନେ ଏକ୍ସେପ୍ଟ କର, ମ୍ୟାଡମ୍ ମାନଙ୍କର କଥା ଶୁଣ, ଘରେ ଗଲେ ପ୍ୟାରେଣ୍ଟସ୍ ମାନଙ୍କରେ କେମିତି ବିହେଭ୍ କରିବ ସେଇଟା ମଧ୍ୟ ଭଲ ଭାବରେ ଶିଖ। ଘରୁ ତୁଳସୀ ଦୁଇ ପତ୍ରରୁ ବାସେ, ତମେ ଯଦି ଘରେ ଯଦି ଭଲ ଭାବରେ ବିହେଭ୍ କଲ, ବାହାରି ଗଲେ ମଧ୍ୟ ତମର ସେଇ ବାସନାଟା ମହକିବ। ଏଥିପାଇଁ ପିଲାମାନେ ତମକୁ ଅନୁରୋଧ, ତମକୁ ଏଇଟା ଆମର ଟିପ୍ ରହିଲା ଆମେ ସିନିୟର ମାନଙ୍କର, ଭଲ ପାଠ ପଢ଼, ଭଲ ମଣିଷଟି ହେବ। କାଲି ବିଷୟରେ ଆମେ ଚିନ୍ତା କରିବୁ, ଚିନ୍ତା କରଣ, ତମେ କାଲି ମେହନତ କର, ତମେ କାଲି କଷ୍ଟ ପଡ଼, ଆମେ ଦେଖୁଛୁ ତମମାନଙ୍କୁ କେମିତି ଆହୁରି ତମମାନଙ୍କୁ ବେଶୀ ସ୍କୋପ୍ ଆମେ ଦେଇପାରିବୁ, ଅନ୍ୟ ଅନ୍ୟ ଜିନିଷ ମାନଙ୍କୁ ଯୋଗେଇ ପାରିବୁ, ଆମର ଚେଷ୍ଟା ଚାଲିଛି। ସେଥିପାଇଁ ତମେ ତମ କାମ କର, ଆମକୁ ଆମ କାମ କରିବାକୁ ଦିଅ। ତମେ ଯଦି ଗୋଟାଏ ପୁଣି କହୁଛି, ତମେ ଗୋଟାଏ ପାଦ ଆଗେ, ଆମେ ତିନି ପାଦ ଆଗେଇବୁ। ହଉ, ବେଶୀ ସମୟ ଆଉ ନେବିନି, ମୀନା ମ୍ୟାଡମ୍ ଆମକୁ ପ୍ରୋଗ୍ରାମ ସରିଲେ ଆମକୁ ପୁଣି ଗାଳି ଦେବେ, ମ୍ୟାଡମ୍ ଆପଣ ବହୁତ ଟାଇମ୍ ନେଇଗଲେ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ, ଚିଫ୍ ଗେଷ୍ଟକୁ ଧନ୍ୟବାଦ, ମ୍ୟାଡମ୍ ରେଣୁକା ମ୍ୟାଡମ୍ ଆପଣଙ୍କୁ ଅଶେଷ ଧନ୍ୟବାଦ, ଜଳନ୍ଦ୍ର ବାବୁ ଥ୍ୟାଙ୍କ ୟୁ ଭେରି ମଚ୍, ଜୟଦୀପ ବାବୁ ଗଡ୍ ବ୍ଲେସ୍ ୟୁ, ଆହୁରି ଆପଣଙ୍କୁ ଯାଆନ୍ତୁ ଆପଣ। ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏଇଟାକୁ ସାରିବା ପୂର୍ବରୁ ଗୋଟିଏ ତମକୁ ଗୋଟିଏ କଥା ଜଣେଇବି। ଏଇ ଯୋଉ ପ୍ରୋଗ୍ରାମଟା ବ୍ୟକ୍ତିତ୍ୱ ବିକାଶ ତାଲିମ ପ୍ରୋଗ୍ରାମ ଆମେ 2017 ମସିହାରୁ ଆରମ୍ଭ କରିଥିଲୁ, ଆଉ ଦୀର୍ଘ 5 ବର୍ଷ ପରେ ମଧ୍ୟ ଆମେ ତା ଭିତରେ ପାଖାପାଖି 800-900 ପିଲାଙ୍କୁ ଆମେ ଟ୍ରେନିଂ ଦେଇସାରିଲୁ। ଆହୁରି ଏବେ 4ଟି ବ୍ୟାଚ୍ ଚାଲିଛି, ତମର ଏଇ ବ୍ୟାଚ୍ ମିଶିଲେ ଏଇ ମୋର କହିବାର ଉଦ୍ଦେଶ୍ୟ ହଉଛି, ଏଇ ଯୋଉ ତାଲିମ ଟା ଆମେ ଦଉଛୁ ଆ ଭିତରେ କେବଳ ତମର ବ୍ୟକ୍ତିତ୍ୱର ବିକାଶ ସହିତ ଆହୁରି ମଧ୍ୟ ରହିଛି ତା ଭିତରେ ନୂଆ ନୂଆ ଜିନିଷ, ଯୋଉଟାକି ତମକୁ ମଧ୍ୟ ତମେ ଏନ୍ଜୟ ବି କରିବ ଆଉ ତମକୁ ଭଲ ବି ଲାଗିବ। ଯେମିତି ତମ ମାନଙ୍କ ଭିତରେ କୋଉ ଟ୍ୟାଲେଣ୍ଟ ସବୁ ରହିଛି ତାକୁ ମଧ୍ୟ ଖୋଜିକି ବାହାର କରିବ, ସେଇଟା ଲୋକଲୋଚନକୁ ଆସିବ, ତମେ ବି ନିଜେ ଜାଣିବ ଯେ ତମ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ମାନେ ଯୋଉଟାକି ତମେ ଆଗରୁ କେବେ କରୁନଥିଲ ବା ଲୋକଙ୍କ ଆଗରେ ପ୍ରଦର୍ଶନ କରିବାକୁ ସୁଯୋଗ ମିଳୁଥିଲା, ସେ ସୁଯୋଗ ବି ଆମେ ତମକୁ ଦବୁ। ତା ସହିତ ଆହୁରି ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ସବଜେକ୍ଟ ରହିଛି, ସେଟା ହଉଛି ଗ୍ରାଫୋଲୋଜି, ହସ୍ତାକ୍ଷର ଉପରେ। ଆଉ ଜଣେ ସାର୍ ଆମ ସହିତ ସେ ଆଜି ବି ଅଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ବେହେରା ସାର୍। ସେ ସାର୍ ତମକୁ ହସ୍ତାକ୍ଷର ଆନାଲିସିସ୍ କରି ତମକୁ କହିଦେବେ ଯେ ତମ ଭବିଷ୍ୟତରେ କଣ ହବ, କୋଉ ବାଟରେ କଲେ, କୋଉ ଦିଗରେ କଲେ ତମେ ଆଗକୁ ବହୁତ ଭଲ କରିପାରିବ, ଆଉ ତମର ଯାହା ଓଭରାଲ୍ ତମ ବିଷୟରେ ସେ ତମକୁ ଜଣେଇଦେବେ। ସେ ସାର୍ ତ ମଧ୍ୟ ଗୋଟେ କ୍ଲାସ୍ ରହିଛି, ଦେଖେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏସବୁ ଏଇ ଆମର 25ଟି ସେସନ୍ ଭିତରେ ରହୁଛି। ଆଉ ଗୋଟିଏ କଥା ହଉଛି, ଯେତେ ସବୁ ଯାହା ତମେ ଦେଖୁଛ ବା ଯେ ଯାହା ସେସନ୍ ଯେ ସବୁ ଯେତେ ଆରେଞ୍ଜମେଣ୍ଟ ଯୋଉ ସାର୍ ମାନେ ତମମାନଙ୍କୁ ଆଜି ଆଶୀର୍ବାଦ କଲେ ଯାହା ବି କଲେ, ପଛରେ ଜଣେ ବ୍ୟକ୍ତିଙ୍କର ବହୁତ ବଡ ହାତ ରହିଛି, ଯାହାକୁ ଧରିକି ଆମେ ଆଜି ପର୍ଯ୍ୟନ୍ତ ଏତେ ଦୂର ଆଗେଇ ଆସିଛୁ। ସିଏ ହଉଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ସାର୍, ଯିଏ ସାର୍ ତାଙ୍କ ବିଷୟରେ କହୁଥିଲେ ତାଙ୍କ ମୁଣ୍ଡରେ ଆଇଡିଆ ଟି ବାହାରିଥିଲା ଯେ ତମମାନଙ୍କ ଭଳି ପିଲାଙ୍କ ପାଖକୁ ଆମେ ଆସିକି କେମିତି ତାଲିମ ଦଉ। ଆଗରୁ ଆମେ ଆମ ଅଫିସ କ୍ୟାମ୍ପସ ଭିତରେ ସମର କ୍ୟାମ୍ପ କରୁଥିଲୁ, ପିଲାଙ୍କୁ ବିଭିନ୍ନ ପ୍ରକାର ପର୍ସନାଲ ଡେଭଲପମେଣ୍ଟ ସ୍ପୋକନ ଇଂଲିଶ ଏସବୁର ଟ୍ରେନିଂ ଦଉଥିଲୁ, କିନ୍ତୁ ସେଇଟା ତାଙ୍କର ଜଣେ ପ୍ଲିଜ୍ କଲେକ୍ସନ କରିକି କରୁଥିଲୁ। କିନ୍ତୁ ତାଙ୍କ ମୁଣ୍ଡରୁ ଗୋଟେ ଆଇଡିଆ ବାହାରିଲା ଯେ ନା ଆମେ ବିଭିନ୍ନ ବସ୍ତିକୁ ଯିବା,
ନାଇଁ ମୀନା ମ୍ୟାଡମ ବହୁତ ଡେରି ହେଲାଣି, ପିଲାମାନେ ବହୁତ ସମୟ ବସିଲେଣି, ଆଉ ବରଂ ଆମର ନାଇଜେରିଆରୁ ମୂଳରୁ ରହିଛନ୍ତି ସଂଗ୍ରାମ, ନାଇଁ ଶୁଣ ବହୁତ ସମୟ ପିଲାମାନେ ବସିଲେଣି, ନାଇଜେରିଆରୁ ସଂଗ୍ରାମ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଟିକେ ଡାକିଦେବ, ସେ ଗୋଟେ ନାଇଜେରିଆରୁ ମୂଳ ରହିଛନ୍ତି, ଆଉ ବ୍ୟକ୍ତିତ୍ୱ ବିକାଶର ସେ ଗୋଟେ ମୂଳ ଦୁଆ, ଗୋଟେ ଷ୍ଟ୍ରଙ୍ଗ ପିଲର ମୂଳରୁ ସାହାଯ୍ୟ କରୁଛନ୍ତି ଆମର ଡକ୍ଟର ଭଗବାନ ପଣ୍ଡା ଭାଇ, ଏକଦମ ମେରୁଆ ଖୁଣ୍ଟ ମେରୁଦଣ୍ଡ, ଆଉ ତାଙ୍କ ପାଖକୁ ଅଛନ୍ତି ସଂଗ୍ରାମ ପଟ୍ଟନାୟକ, ତାଙ୍କୁ କହିଦେ ଡାକିବେ, ଆଉ ମୁଁ ତ ଅଛି, ମୁଁ ଆରି ଭିତରେ ସେ ପିଲାମାନଙ୍କ ପାଖକୁ ଯିବି, ତାଙ୍କ ସହିତ ଘଣ୍ଟା ଦେଢ଼ ଘଣ୍ଟା କଟେଇବି ଆମେ। ଆପଣ ଟିକେ ଚେହେରା ଦେଖେଇକିରି ପଛକୁ ଯାଆନ୍ତୁ, ଜୟଦୀପ ବାବୁ ଆପଣଙ୍କର ଚେହେରା ଦେଖିବା ପାଇଁ ବସିଛନ୍ତି, ଦେଖିଲେ ଜୟଦୀପ ବାବୁ ଇଏ ହଉଛନ୍ତି ମୋର ୟଙ୍ଗ ଫ୍ରେଣ୍ଡ, ବଡ ଭାଇ, ୟଙ୍ଗ ଫ୍ରେଣ୍ଡ ମାନେ 19 ବର୍ଷ ପିଲା। କିନ୍ତୁ ମୁଁ ଡକ୍ଟର ଭଗବାନ ପଣ୍ଡାଙ୍କ ପାଖରୁ ମାତ୍ର 3.5 ବର୍ଷ ବଡ, 3 ବର୍ଷ 6 ମାସ ବଡ, କିନ୍ତୁ ସେ ମତେ ସବୁବେଳେ ୟଙ୍ଗ ୟଙ୍ଗ କହିକି ରଖିଛନ୍ତି, ତାଙ୍କର ଆଶୀର୍ବାଦ, ଆଉ ମାନେ ସ୍ପେଶାଲ ମାନେ ମୁଁ ଭାଷା ନାହିଁ ଜୟଦୀପ ଭାଇଙ୍କି ଯୋଉ କଥା କହିଲେ, ତାଙ୍କ ଭିତରେ ଯୋଉ ଥିଲା ଦମ, କାରଣ ପ୍ରକୃତ ଲିଡର ସିଏ ଯିଏ ଆଉ 15 ଲିଡର ଗଢେ, ନଟ ଫଲୋଅର୍ସ, ଆପଣ ସେତିକିଟା ଗୋଟେ ଏଣ୍ଟରପ୍ରେନରସିପ କରିଛନ୍ତି, ଆଉ ଆପଣ ଆମ ପିଲାଙ୍କୁ ଦେଖିଲେ ପିଲାଙ୍କ ମୁହଁରେ ହସ ଦେଖୁଛନ୍ତି, ଏମାନେ ଆମର ପିଲା, ଏମାନେ ଆମର ଜୀବନ, ଏମାନେ ଆମ ପାଇଁ ଶିଶୁ ଜଗନ୍ନାଥଙ୍କ, ଆମେ କିଛି କରୁନୁ, ସେମାନେ ଆମକୁ ସୁଯୋଗ ଦେଇଛନ୍ତି ସେବା କରିବାର, ସେମାନେ ଆମକୁ ସୁଯୋଗ ଦେଇଛନ୍ତି ସେବା କରିବାର, ସେଥିଟା ପ୍ରଭୁ ଜଗନ୍ନାଥଙ୍କର ଆମ ଉପରେ ଆସିବାର। ସମସ୍ତେ ଆଜ୍ଞା ଖାଇପିକିରି ବଞ୍ଚୁଛନ୍ତି, କୋଟି କୋଟି ଲୋକ ଖାଇପିକିରି ବଞ୍ଚିକିରି ମୃତ୍ୟୁ ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ଆମର ସଂକଳ୍ପ ହେଇଛି ଆମେ ନିଜ ପାଇଁ ବଞ୍ଚିବୁନି, ଆମେ ନିଜ ପାଇଁ ବଞ୍ଚିବୁନି, ବଞ୍ଚିବୁ ସେଇମାନଙ୍କ ପାଇଁ, ତାଙ୍କରି ଲୋହକୁ ଦେଖିବୁ, ତାଙ୍କରି ଆଖିକୁ ଦେଖିବୁ। ଆଉ ମୁଁ ଖାଲି ଗୋଟିଏ କଥା କହୁଛି, ଗତକାଲି ଏ ଗୋଟେ ଆମର ସୂଚନା ଭବନ ଭୁବନେଶ୍ୱରରେ ସୂଚନା ଭବନରେ ଗତକାଲି ଗୋଟେ ଫଙ୍କସନ୍ ଥିଲା, ଜଣେ 84 ଇୟର୍ସର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଶିଶୁ ସାହିତ୍ୟକ ଦେବରାଜ ସାମନ୍ତରାଜ, ତାଙ୍କ ଜନ୍ମଦିନ ସେଲିବ୍ରେସନ ହଉଥିଲା, ସେଥିରେ ବହୁତ ଶିଶୁ ସାହିତ୍ୟଙ୍କୁ ଦିଆଗଲା ପ୍ରାୟ ପିଲାଙ୍କୁ, ସେଠି ଆମର ବ୍ୟକ୍ତିତ୍ୱ ବିକାଶର ରାମେଶ୍ୱର ପାଟନା ବସ୍ତିର 2 ଜଣ ଝିଅ ଯୋଉଭଳି ଭାବରେ ଯାଇକିରି ଗୀତ ବୋଲିଲେ, କି ତାଳି ମାଡ଼ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ପୁଣି କହିଲା ଯେ ମୁଁ ହାତ ଯୋଡ଼ିକିରି, ଭଗବାନ ଭାଇ ମୋ ଆଖିରେ ଲୁହ ବାହାରିଗଲା, ଏଠି ଶୁଭେନ୍ଦୁ ଭାଇ ଅଛନ୍ତି, ସେ ବାପା ସେ କହିଲା ଏ କବିତା ମୁଁ ଗୀତର ମୁଁ ଲେଖିଛି ଏବଂ ମୁଁ ତାକୁ ସ୍ୱର ଦେଇଛି, 9ମ ଶ୍ରେଣୀର ସ୍ଲମର ପିଲାଟିଏ ସେ ନିଜେ ଲେଖିଛି, ଆମେ ତାକୁ ଆମର କାମ ହେଲା ସେଇଆ, ସ୍ଲମରୁ ଟେକିକି ନେଇକି ଷ୍ଟେଜରେ ଛିଡ଼ା କରିଲୁ, କୋଉ ଷ୍ଟେଜ ଜୀବନରେ ସେ ହଲ୍ ଭିତରକୁ ଯାଇନଥିଲା ଜୟଦେବ ଭବନରେ। ତାପରେ ଅର୍ପିତା ସାହୁ ଯୋଉଭଳି ବୋଲିଲା, ଫାଣ୍ଟାଷ୍ଟିକ ବୋଲିଲା, ସମସ୍ତେ ତାଳ ମାରିଲେ, ଆଉ ଆମର ଶୁଭେନ୍ଦୁ ଭାଇ ଆଉ ତାଙ୍କ ମିସେସ୍ ଜସ୍ମିତା ସେଇ ବାପା ମା ଭଳିଆ ତାଙ୍କୁ ନେଇ ଜଳଖିଆ ଖୁଆଇ ପାଖରେ ପକେଇ, ଏତିକିଟା ତାଙ୍କ ପାଇଁ ଦରକାର, ଟିକେ ହାତ ଧରିକି ଆଗକୁ ନେଇଯିବା ଦରକାର। ହଉ ଭାଇ, ଭଗବାନ ଭାଇ ଆପଣଙ୍କର ସେ ଆଶୀର୍ବାଦ, ଆଉ ସ୍ପେଶାଲ ମୁଁ କୃତଜ୍ଞତା ଆପଣଙ୍କୁ ଜୟଦୀପ ଭାଇଙ୍କି କହିକିରି ଆଜି ସକାଳେ କନେକ୍ଟ ହେଲେ, ପ୍ରଭୁ ଜଗନ୍ନାଥଙ୍କ ସବୁ ଆପଣ ଆସିଲେ ଖୁସି ଲାଗୁଛି ଆଜ୍ଞା, ଏତିକି କଥା। ଆଉ ଜଳଧର ଭାଇଙ୍କି ମୋ ଭାଷା ନାହିଁ କହିବା ପାଇଁ, ଆଖିରେ ଲୁହ ଆସିଯାଉଛି, ସଂଗ୍ରାମ ଖାଲି ଟିକେ ଡାକିଦିଅ, ସେ ମନା କରିପାରେ କିନ୍ତୁ ତଥାପି ଦେଖ ଅଛି। ବର୍ତ୍ତମାନ ମୁଁ ସଂଗ୍ରାମ ପଟ୍ଟନାୟକ ସାର୍, ଯିଏ ସୁଦୂର ନାଇଜେରିଆର ଲାଗୋସ ସାର୍ ରହୁଛନ୍ତି, ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଟିକେ ଗୋଟେ ମିନିଟ ପାଇଁ ଆପଣ ଏଠି ଆସି ପିଲାମାନଙ୍କୁ ପଦେ କହିଦେବି। ସଂଗ୍ରାମ ଭାଇ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲ୍ଡ ୱାଇଡ୍ ର ଜଣେ ଟ୍ରଷ୍ଟି ଏବଂ ହ୍ୟୁମାନ ପୋଟେନ୍ସିଆଲ ର ବହୁତ ବହୁତ କ୍ଲୋଜ ସପୋର୍ଟର, ବିଗେଷ୍ଟ ସପୋର୍ଟର, ସଦାବେଳେ ସିଏ ଆଗୁଆ ଥାନ୍ତି ଆମ ଧାଡ଼ିରେ, ବହୁତ ଜଣେ ଭଦ୍ରଲୋକ ଆଣ୍ଡ ୱେଲ୍ ବିହେଭ୍ଡ ମ୍ୟାନ୍। ସଙ୍ଗୀ ସରି ସଂଗ୍ରାମ ବାବୁ ଆପଣଙ୍କର ଟର୍ନ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆମର ସାର ଭାଇ ଜୟ ଜଗନ୍ନାଥ, ସୁତାର ଭାଇ ଜୟ ଜଗନ୍ନାଥ, ଜଳଧର ଭାଇ, ଜୟଦେବ ବାବୁ, ଶୁଭେନ୍ଦୁ ଭାଇ ଅଛନ୍ତି, ମ୍ୟାଡମ୍ ବି ଅଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ ତମକୁ ବହୁତ ବହୁତ ଶୁଭେଚ୍ଛା। ଆଜି ତମର ଇନାଗୁରେସନ ହେଲା, ଆଉ ଆମର ସମସ୍ତ ସବୁ କହିସାରିଲେଣି। ଆମର ମ୍ୟାଡମ୍ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଯାହା ସବୁ ଶିଖେଇବେ ତାକୁ ମନ ଧ୍ୟାନ ଦେଇକି ଶିଖିବ। ତମକୁ ମୁଁ ଖାଲି ଗୋଟିଏ ଜିନିଷ କହିବି, ତମେ ଜୀବନରେ ମଣିଷ ପରି ମଣିଷ ହେବାଟା ହଉଛି ବଡ କଥା, ସେଇଟାକୁ ତମେ ଧ୍ୟାନରେ ରଖିବ। ମଣିଷ ପରି ମଣିଷ ଗୋଟେ ହୁଅ, ଖାଲି ପାଠ ପଢିକିରି ମଣିଷ ହେଇଗଲେ ହବନି, ଯୋଉ ମଣିଷ ପରି ମଣିଷ ମାନେ ଅନ୍ୟର ଦୁଃଖକୁ ଯେମିତି ଦେଖିଲେ କେମିତି ତାର ଦୁଃଖଟା ଲାଘବ କରିପାରିବା ଆମେ, ସେଟା ଚିନ୍ତା କରିବ। ଯଦି ଅନ୍ୟକୁ ସାହାଯ୍ୟ, ତମେ ନିଜେ କଣ କରୁଛ ମୁଁ ମାନେ ନିଜ କଥା ବି ଚିନ୍ତା କରିବ, କିନ୍ତୁ ତା ସହିତ ତମେ ଯଦି ତମ ସାଙ୍ଗ କି ପାଖରେ ଯିଏ ଅଛି ତାକୁ ଯଦି କିଛି ତମେ ସାହାଯ୍ୟ କରିପାରିଲ, ପାଠପଢାରେ ହଉ କି ଉପଥରେ ହଉ, ତାହେଲେ ସେଇଟା ବି ତମକୁ ନିଶ୍ଚୟରେ ହେଲ୍ପ କରିବ। ମୁଁ ଏ କଥା କାହିଁକି କହୁଛି, ମୁଁ ଏବେ ନାଇଜେରିଆରେ ଅଛି, ମୋର 25 ବର୍ଷ ହେଇଗଲାଣି। ଆମର ମୁଁ ଯୋଉ ସଂସ୍ଥାରେ ଏଠି କାମ କରୁଛି, ଆମେ ଆକ୍ଚୁଆଲି କହିବି କି ନାହିଁ ଭାବିପାରୁନି, ତଥାପି ଜଣେଇ ଦଉଛି ତମକୁ ଯେ ଆମେ ଜାହାଜରେ ଯୋଉ ସିପ୍ ଜାହାଜରେ ଆମର ଫ୍ରୋଜନ୍ ମାଛ ଆସେ, ଫ୍ରୋଜନ୍ ଚିକେନ୍ ଆସେ, ଆଉ ସେଥିପାଇଁ ଆମର ଯୋଉ କାମ କରିବା ପାଇଁ ଲୋକ ସବୁ ଅଛନ୍ତି ଏଠିକାରେ, ତାଙ୍କୁ ଆମେ ଯୋଉ ଲେବର ଶ୍ରେଣୀର ଲୋକ ଅଛନ୍ତି ଆମ କମ୍ପାନୀରେ, ପାଖାପାଖି 110-115 ପାଖାପାଖି ଲେବର ଅଛନ୍ତି, ଆଉ ସେମାନେ ବହୁତ ପଇସା ରୋଜଗାର କରନ୍ତି, କାହିଁକିନା ଆମର ରେଗୁଲାରଲି ସିପ୍ ଆସେ, ଜାହାଜ ଆସେ, କଣ୍ଟେନର ବି ଆସେ ମାଛ ଚିକେନ, ସେମାନେ ବହୁତ ପଇସା ରୋଜଗାର କରନ୍ତି, କିନ୍ତୁ ସେମାନେ ସଞ୍ଚୟ ମନୋବୃତ୍ତି ତାଙ୍କର ନାହିଁ, ଯାହାଫଳରେ କି ସେମାନେ ପଇସାଟା ସଞ୍ଚୟ କରିପାରନ୍ତିନି, ତେଣୁ ମାନେ ଯାହା ପଇସା ପାଳନ୍ତି ସବୁ ଖର୍ଚ୍ଚ କରିଦିଅନ୍ତି। ଆଉ ଆଜି ମନେକର 10,000 ପାଇଲେ, କାଲି ସକାଳେ ଆସିକି କହିବେ ଯେ ପଇସା ନାହିଁ, ଖାଇବାକୁ ନାହିଁ, କିନ୍ତୁ ମୁଁ ଗୋଟେ ଜିନିଷ କରିଛି, ତାଙ୍କୁ ଜବରଦସ୍ତ ଯାହା ପଇସା ପାଇବେ ମୁଁ ମାନେ ଜବରଦସ୍ତ ତାଙ୍କୁ ପଇସା ଜମା କରିବେ ମୋ ପାଖରେ ବାଧ୍ୟରେ। ତାଙ୍କର ଯେ ଲେବର ହେଡ୍ ଅଛନ୍ତି ତାଙ୍କୁ ମୁଁ ପଇସା ଗୋଟେ ରେଜିଷ୍ଟର ରଖିଥାଏ, ମୁଁ ଅଧା ପଇସା ଆଦାୟ କରିକିରି, ପିଲାମାନେ ତମେ ବିଶ୍ୱାସ କରିବନି, ସେମାନେ ସମସ୍ତେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମୁଁ ଖୋଲିଦେଲି, ସେ ପଇସାକୁ ବ୍ୟାଙ୍କରେ ଜମା ହେଲା, ମାନେ ଲେବର ମାନେ ସେମାନେ 4-ଚକିଆ ଗାଡି ଧରିକି ଆସୁଛନ୍ତି କାମକୁ, କିଏ 2-ଚକିଆ ଧରି ଆସୁଛି, କିଏ 4-ଚକିଆ ଧରି ଆସୁଛି, ଆଉ ସେମାନେ ଆଉ ଧାର କରୁନାହାନ୍ତି କାହାଠୁ, ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ଦେହ ଖରାପ ହେଲେ ବାପା ମାଙ୍କ ଦେହ ଖରାପ ହେଲେ ସେମାନେ ବାପା ମାଙ୍କୁ ପଚାରୁଛନ୍ତି, ତେଣୁ ଏ ଯୋଉ ଜିନିଷଟା ମୁଁ ଛୋଟିଆ ଜିନିଷଟା କଲି, କିନ୍ତୁ ସେମାନେ ସମସ୍ତେ ଉପକୃତ ହଉଛନ୍ତି, ଏଥିରେ ମୁଁ କିଛି କରିନି, ତାଙ୍କରି ପଇସା ସେମାନେ ହିଁ ତାଙ୍କୁ ବାଟ ଦେଖେଇଦେଲି, ଏଟା ଛୋଟିଆ ଜିନିଷଟେ କିନ୍ତୁ ସେମାନେ ସମସ୍ତେ ଉପକୃତ, ସେମାନେ ସମସ୍ତେ ଖୁସି, କେହି ଆଉ ଧାର କରୁନାହାନ୍ତି। ମୁଁ ଛୋଟିଆ କଥାଟେ କହିଲି, ସେଟାକୁ ଧ୍ୟାନରେ ରଖିବ, ଆଉ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦଉଛି, ଆଉ ମୁଁ ଆଶା କରୁଛି ତମେ ନିଶ୍ଚିତ ବଡ ହେଇକିରି ଭଲ ମଣିଷ ହବ, ମଣିଷ ପରି ମଣିଷ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। କାରଣ ଯୋଉ ଲୋକମାନେ ନିଜର ଭବିଷ୍ୟତ କଣ ଜାଣିପାରୁନଥିଲେ, ପଇସା ସଞ୍ଚିବା ନିଜର ଭବିଷ୍ୟତ ବାବଦରେ ଜାଣିପାରୁନଥିଲେ, କିନ୍ତୁ ସେଇଟାକୁ ସାର୍ ଶିଖେଇଲେ, ଯାହାଫଳରେ କି ସେମାନେ ଭଲ ଜୀବନ ଆଗକୁ ବଞ୍ଚିପାରୁଛନ୍ତି। ସେହିପରି ତମମାନଙ୍କୁ ମଧ୍ୟ ଗୋଟିଏ ଅନୁରୋଧ, ଯୋଉ ମାନେ ସାର୍ ମାନେ ଆଜି ଯୋଉ କଥା କହିଲେ ଯେ ତମମାନଙ୍କ ପାଇଁ ଆମେ ଏଇ ଯୋଉ ରାସ୍ତାଟା ତିଆରି କରିଛୁ, ସେଥିରୁ ମାନେ ଆମେ କିଛି କରୁନୁ, କରିବା କାମ ହଉଛି ତମର, କିନ୍ତୁ ଆମେ ତମ ପାଖକୁ ସବୁ ଜିନିଷ ଆଣିବୁ, ତାପରେ ତମେ ତାକୁ କଣ କରିବ, ତାକୁ ନେଇକି ରୋଷେଇ କରିବ, ସେଟା କାମଟା ହଉଛି ତମର, ଆମେ ସବୁ ଦବୁ ଯୋଗେଇ ଦବୁ, କିନ୍ତୁ କରିବା କାମଟା ହେଲା ତମର, ବୁଝିପାରିଲ ତ।
ବହୁତ ସମୟ ଧରି ତମମାନେ ଏଠି ବସିଲଣି ଧୈର୍ଯ୍ୟର ସହିତ ଏତେ ସବୁ କଥା ସବୁ ଶୁଣିଲ ଯାହା ବି ସାର୍ ମାନେ କହିଲେ ଆଉ ମ୍ୟାଡାମ୍ ଆମର ଆଜି ଆମ ସହିତ ଆସିକି ଆମ ଗହଣରେ ରହି ତମମାନଙ୍କୁ ଆଶୀର୍ବାଦ ଦେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବେ ମୁଁ ଯେଉଁମାନେ ଆମ ସହିତ ଏଠି ଜଡିତ ଅଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣେଇବେ କି ନାହିଁ କାରଣ ବିନା କୃତଜ୍ଞତାରେ କେବେ ବି ଆମର କୌଣସି କାର୍ଯ୍ୟ ଫଳପ୍ରଦ ହୁଏ ନାହିଁ ସବୁବେଳେ ଏଇଟା ମନେ ରଖିଥିବ ତମ ପାଇଁ ଯିଏ ଛୋଟିଆଟେ ସାହାଯ୍ୟଟେ ବି କରୁନାହିଁ ତାକୁ ଆମେ ଅନ୍ତରରୁ କୃତଜ୍ଞତା ଜଣେଇବା ଧନ୍ୟବାଦ ହେଲେ ଧନ୍ୟବାଦର ଆମେ ଧନ୍ୟବାଦ ଏଇଥିପାଇଁ କହୁନୁ ଧନ୍ୟବାଦ ବହୁତ ଛୋଟିଆ ଶବ୍ଦ କୃତଜ୍ଞତା ଯୋଉଟାକି ଅନ୍ତରରୁ ଆମେ ଯିଏ ଆମକୁ ଟିକିଏ ବି ଛୋଟିଆ ସାହାଯ୍ୟଟେ କରୁଥିବୁ ତାକୁ ଆମେ ଅନ୍ତରରୁ କୃତଜ୍ଞତା ଜଣେଇବୁ ତେଣୁ ପ୍ରଥମେ ମୁଁ ଆରମ୍ଭ କରିବି ଆମର ଯିଏ ଆମ ସହିତ ଅଛନ୍ତି ଏଇ ପ୍ରୋଗ୍ରାମକୁ ଆରେଞ୍ଜ କରିବା ପାଇଁ ତମ ମାନଙ୍କୁ ଏଠି ଡାକି ତମ ଯେତେ ଥର ଆସିଛ ତମ ଘର ଘର ବୁଲି ତମ ମାନଙ୍କୁ ଡାକି ଏଠି ଆଣି ବସେଇଛନ୍ତି ସାର୍ଙ୍କୁ ମୁଁ ଅନୁରୋଧ ଆଜି ଯେତେବେଳେ ଗୋଟେ କଥା କହିବାକୁ ଏଇ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଧର ଆମେ ଆସିକି ଘଣ୍ଟେ ତମର ଚାରିଟା ବେଳେ ଆରମ୍ଭ ହେଲା ଆମେ ତିନିଟାରେ ଆସି ପହଞ୍ଚିଥିଲୁ ସେତେବେଳେ ସିଏ ମାନେ ତମେ ମାନେ ଯେତେବେଳେ କହିଲେ ଯେ କିଛି ପିଲା ପଳେଇଛନ୍ତି ଫଙ୍କସନ୍ ଆଉ କିଛି ପିଲା ଅଲଗା ଆଡେ ସେତେବେଳେ ସେଠି ଆମର ପିଲା କେହି ନାହାନ୍ତି ଆମ ପ୍ରୋଗ୍ରାମ କେମିତି ହବ କିନ୍ତୁ ସେତେବେଳେ କହିଲେ ବ୍ୟସ୍ତ ହୁଅନ୍ତୁନି ନାଇଁ ହବ ପିଲାମାନେ ଆସିଲେ ତାଙ୍କୁ ଆସିବେ ତାପରେ ତମେ ମାନେ ଆସିଲେ ତମମାନଙ୍କୁ ଦେଖିକି ତାଙ୍କ ମନ ଖୁସିରେ ଆନନ୍ଦରେ ଭରିଗଲା ଏଥିରେ ତାଙ୍କର କିଛି ସର୍ଭ ଅଛି କି ଅଛି ତମମାନଙ୍କ ଉପକାର ପାଇଁ ସେ ଲାଗିଛନ୍ତି ସେ ସେଇ କଥା ହିଁ ଆଜି କହିବେ ତେଣୁ ତାଙ୍କ ପାଖରେ ଆଜି ମାନେ ତାଙ୍କ କଥା ଶୁଣିକି ମୋର ମାନେ ମୁଣ୍ଡ ନେଇଗଲା ଯେ ସେ ତାଙ୍କ ବିଚାର କେତେ ବଡ ଯେ ସେ ମାନେ ତମେ ମାନେ ଆସିବ ମାନେ ତମମାନଙ୍କୁ ସେ କହିଲେ କହିଲେ ଯେ ଏଠି ଆମେ ଯାହା ବି କରୁଛୁ କେବଳ ମୁଁ ମୋ ନିଜ କଥା ଭାବୁଛି ମୁଁ ଅନ୍ୟମାନଙ୍କ କଥା ଭାବୁଛି ସେ କଥାଟି ଶୁଣିକି ଆମ ମନକୁ ଛୁଇଁଗଲ ତ ତାଙ୍କରି ଯୋଗୁଁ ହିଁ ଆଜି ଏଇ ପ୍ରୋଗ୍ରାମଟା ସମ୍ଭବ ହୋଇପାରିଛି ବା ଏଇ କାର୍ଯ୍ୟ ଆମର ଯୋଉ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ଟା ଆରମ୍ଭ ହେବା ସମ୍ଭବ ହୋଇପାରିଛି ତା ସହିତ ତାଙ୍କ ସହିତ ଅଛନ୍ତି ଆମର ବିପିନ ରେଡ଼ି ଭାଇ ଯିଏ ହେଉଛନ୍ତି ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ପ୍ରୋଗ୍ରାମ କୋଡିନେଟର ଆଉ ସିଏ ପୋଲିସ ମିତ୍ର ଭାବରେ ସମସ୍ତଙ୍କୁ ସେ ଜାଣିଛନ୍ତି ତେଣୁ ସେ ହିଁ ଆଗ ଇନିସିଏଟିଭ ନେଇକି ଆସି ଏଠି ସୁଖଦେବ ଭାଇଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଏଇ କମର ଏଠି କେମିତି ପ୍ରୋଗ୍ରାମ ହବ ତାଙ୍କ ସହିତ ମିଶିକି ଆରମ୍ଭ କରିଥିଲେ ବୁଝିପାରୁଛ ତ ଆଉ ଟିକେ ଦୁଇ ମିନିଟ ଟିକେ ରହିଯାଉ ବର୍ତ୍ତମାନ ଆମ ସହିତ ଯୋଉ ଅଛନ୍ତି ମ୍ୟାଡାମ ଏତେ ପରିଶ୍ରମ କରି ରବିବାରରେ ମଧ୍ୟ ସାର୍ ଆଉ ମ୍ୟାଡାମ ଉଭୟ ଆସିଲେ ଆଉ ତମ ମାନଙ୍କୁ ଆଶୀର୍ବାଦରେ କିଛି କହିଲେ ତା ସହିତ ମ୍ୟାଡାମଙ୍କୁ ଆଉ ସାର୍ଙ୍କ ପାଖରେ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଆଉ ଆମର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍ ସାର୍ ତ ସବୁବେଳେ ଆମ ସହିତ ଥାନ୍ତି ସାର୍ ଏବେ ଆମ ସହିତ କମ୍ପୁଟର ନିଶ୍ଚୟ ଆସନ୍ତି ଇନାଗୁରେସନରେ ମଧ୍ୟ ଆସୁଛନ୍ତି ଆଉ ଯେତେବେଳେ ସାର୍ଙ୍କୁ ଯୋଉ ବି ସୁଯୋଗ ମିଳୁଛି ସାର୍ ସେଠି ନିଶ୍ଚିନ୍ତ ଭାବେ ଆସନ୍ତି ଏବଂ ପିଲାମାନଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି ତେଣୁ ସାର୍ଙ୍କ ପାଖରେ ମୋର ଅଶେଷ ଅଶେଷ କୃତଜ୍ଞତା ଆଉ ମୋର ସମସ୍ତଙ୍କ ପାଖରେ କୃତଜ୍ଞତା କାରଣ ସମସ୍ତଙ୍କୁ ଯୋଗୁଁ ହିଁ ଆଜି ଏଠି ଆମେ ଏକାଠି ହେବାଟା ସମ୍ଭବ ହୋଇପାରୁଛି ଆଉ ତା ସହିତ ଆମ ସହିତ ଯୋଉ ଅନଲାଇନ୍ ରହିଛନ୍ତି ସୁଦୂର ଆମି ମୁମ୍ବାଇରେ ଡକ୍ଟର ଭଗବାନ ପଣ୍ଡା ସାର୍ ତାଙ୍କୁ ମଧ୍ୟ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି ଆଉ ଆମର ଶ୍ରୀଯୁକ୍ତ ଜୟଦୀପ ଦାସ ସାର୍ ଯିଏକି ଜୟଦୀପ ଦାସ ସାର୍ ଯିଏକି ଆମର ସ୍ୱିଡେନ୍ ସହରରୁ ଥିଲେ ଏବଂ ତମ ମାନଙ୍କୁ ଏତେ ସୁନ୍ଦର କଥା ସବୁ କହିଲେ ସାର୍ ଜଣେ ମାନେ ଓଡିଆ ହେଇକି ଦୀର୍ଘ 20 ବର୍ଷ ବାହାରେ ଗଲାଣି କିନ୍ତୁ ଏବେ ବି କେତେ ସୁନ୍ଦର ଓଡିଆରେ ସେ କହିଲେ ବୁଝିଲ ନା ବୁଝିପାରିଲ ନା ନାଇଁ କେତେ ସୁନ୍ଦର ଓଡିଆରେ ବି ସେ କହିଲେ ତମମାନଙ୍କୁ କେତେ ବଢିଆ କଥା ସବୁ କହିଲେ ତା ସହିତ ଅଛନ୍ତି ଆମର ସାର୍ଙ୍କ ପାଖରେ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ତା ସହିତ ଆମର କୋଲକାତା ସହରରୁ ଅଛନ୍ତି ଜଳଧର ସୈଶ ଯିଏକି ତମମାନଙ୍କୁ ବହୁତ କିଛି ସୁନ୍ଦର କଥା ମାନ ବି କହିଲେ ଆଶୀର୍ବାଦ ଦେଲେ ସାର୍ଙ୍କ ପାଖରେ ମୋର ଅଶେଷ କୃତଜ୍ଞତା ତା ସହିତ ଏଠି ଅନ୍ୟ ଯୋଉମାନେ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ସାର୍ ଆଉ ଆମର ଏଇ ତାଙ୍କ ପାଖରେ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ଏଇଭଳି ଏକ ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ସିଏ ଆମକୁ ମାନସିକ ସ୍ତରରେ ଏବଂ ମଧ୍ୟ ସେ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ତାଙ୍କ ଆଶୀର୍ବାଦ ଆମ ସହିତ ରହିଛି ଆଉ ଆମର ଏଇ ଯାହା ବି ତମେ ଟେକ୍ନିକାଲ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖୁଛୁ ଆରେଞ୍ଜମେଣ୍ଟ ଆମର ଯାହା ବି ଆମେ କରୁଛେ ସବୁ ୟା ପାଇଁ ମଧ୍ୟ ଜଣେ ପଛରେ ବସିଛନ୍ତି ସିଏ ହେଉଛନ୍ତି ସୁସ୍ମିତା ଦାସ ମ୍ୟାଡାମ ସିଏ ଆମ ଅଫିସରେ ବସି ଏଇ ଅନଲାଇନ୍ ତାଙ୍କ
ଶୁଭକାମନା ଏବଂ ଶୁଭେଚ୍ଛା ସମସ୍ତଙ୍କର ପ୍ରତ୍ୟକ୍ଷତା ଜଣେ ଆଜି ଏଠାରେ ଆମର କାର୍ଯ୍ୟକ୍ରମକୁ ନମସ୍କାର।